परम प्रभु श्री अरविंदो दिव्य जननी श्रीमा उपस्थित समस्त दिव्यात्मा मानंकु हृदय गभीरतम प्रदेश रो प्रणाम। आज आम आलोचना करिबा प्रिपेयरिंग फॉर योग। द रिकॉर्डिंग हैज स्टार्टेड। प्रिपेयरिंग फॉर योग बहुत सहज कथा, सहज भली लागुची। ये योग पाई आम केमिति प्रस्तुत करिबा, निजुक केमिति प्रस्तुत होबा। अधिकांश समय आपण ये प्रश्न पचारि चलंती, अंततः दशंधि दशंधि धरी आम ये प्रश्न शुणुचे, योग पाई आम केमिति निजुक प्रस्तुत करिबा। जहा हो अपा ये टॉपिकटा को बाछिले, चारि पांचटा ऑप्शन भितर को ये टॉपिकटा को दबो बाछिले, आम तार उपर आलोचना करिबा। किंतु निश्चित भाव में सामान्य टी गभीरता भितर को जीवा श्री अरविंदो अंत आर भितर जी अच्छी पखापाखि शहेटा स्टेप लिखाही आम तर कि स्टेप आलोचना करने प्रचेषा करवा। मुण को गोटे दुटा कथा कही सारापर मुझे आज आलोचना भितर को जीवा प्रवेश करवा। गोटे जिनस आम जानी योग हूँ यूनियन विथ द डिवाइन बोलिक आपड़ जानते, तेणु से योग आम केमी प्रस्तुत हवा निज के प्रस्तुत करवा। तार प्रथम जो सब हेडिंग आम नौटा सब हेडिंग आम देखा तार आवश्यकता नेसेसिटी अंत 25 स्टेप अच्छी छाड़ा भिन्न भिन्न पर्यायर आम आलोचना जीवा आलोचना करवा। कहीं योग प्रस्तुत हबार आवश्यकता पड़ा, अधिकांश केस रे योग पाई प्रस्तुत न होकर अनेक लोक चली जाइछन्ती, श्री अरविंद काहीक जाइछन्ती मु ताको आलोचना करिया पूर्व केवल श्री अरविंद को गोटे मेसेज अच्छे अवतार तत्व उपर मु ताको कहि सारला परे आज आलोचना को देबी। श्री अरविंद प्रथम आपनको सुनैले कहले अवतार माने जो आसीछन्ती तांकर विभिन्न विभिन्न पर्याय अच्छी, तार विभिन्न विभिन्न प्रसंग अच्छी, आवश्यकता अच्छी, विभिन्न आंगल बुझैछन्ती। जितेबाला श्रीकृष्ण बुझेले परित्राणाय साधुनाम विनाशाय च दुष्कृतम धर्म संस्थापनार्थाय संभवामि जुगे जुगे, तार परवर्ती अवस्था जो श्रीमा श्री अरविंद आसिक पहुँचले, श्री अरविंद विभिन्न आंगल बुझेचंती। तात्र गोटे लाइन केवल मुझे कहूँ अवतार तत्वर गोटे लाइन कहूँ श्री अरविंद बुझेले अवतारंकर काम हूँ प्रथम ये पृथ्वीपाई साधना करवा। प्रथम कहले टू डू द साधना फॉर दिस वर्ल्ड, ये पृथ्वीपाई साधना करेंगे से हूँ फास्ट कथा। अच्छा जो साधना करेंगे तार जो फलप्राप्ति हम से कौन हम तो कौन निजे ने आउ क्या देदेवे कुछ ना निजे ने ना कौन करेंगे तार जो लब्ध फल ज्ञान को पाइले पृथ्वीर अपलिफ्टमेंट कौन करेंगे प्रदान करेंगे। तेनालीराम हूँ कथा जमी साधारण लोक व्यवसाय करे किसी कै पैसा रोजगार करे विभिन्न मध्यम खर्च करे, किंतु अवतार मानक जो खर्च करने कथा कहुई रोजगार करने कथा कहुई प्रथम साधना करेंगे एवं साधना लब्ध फल को कौन करेंगे ना पृथ्वीपाई विनियोग करेंगे। मुझक पांच छटा एग्जाम्पल दौर छोटा छोटा एग्जाम्पल दौर प्रथम जिनस हूँ कौन ना निजे केतबाला प्रस्तुत होती जाणी जाणी आम मैंने प्रस्तुत हो जाणी प्रस्तुत होना बेले बेले देवता विभूति जो मैंने सब आसी अवतार से अल आटे सडन से कौन कहते चली जाते कारण से नित्य मुक्त प्रस्तुत होता आत्मा मान। एग्जाम्पल नि गोटे एग्जाम्पल मुझे बुद्धदेव जोबाँग बुद्ध हो ना तपस्या कर सारापर बुद्धत्व प्राप्ति कर सारापर से बुद्धदेव है कि पूर्व जो से गौतम थे ये कहानी आपण मैंने शुणी तेणु जो तीनटा दृश्य जो रथ चला पायलट जो चल से बसटा दृश्य देखी गोटे देखी किए से ना रोगीटे जड़े बार्धक्य वृद्ध को देखी आज जड़े मृतक को देखी तीन जन को देखी सारापर रात से घर छाड़ देखिए चलीगले आवश्यकता पड़ा। तेणु आपड़ कहे ना जे सी कौन करुले राजकुमार तर प्रस्तुति कौन थी अंत प्रस्तुति के पक्षी उड़े जिते दूर किए के बाट जाइए आम साधारण चेतन जापर ना तेना छाड़ देकर चलीगले बुद्धत्व प्राप्त हो गले बुद्ध हो गले। से साममलटेनियसली आउ जे राजकुमार कथा शुणी जैन से छाड़ देकर चली जावाक चेष्टा कले कि पर छाड़े ना तेणु कौन कले एमती एक रही जमी पद्मपत्र पाणी रही छुई पारे ना से रेले शेषु कौन कले ना घरे कहगला तुम्हें एवं छाड़ी जापार कारण एमती जीवन जीवन जापन करने अपेक्षा बर छाड़ी चली जाटा भल।
ତେଣୁ ସେ ଛାଡ଼ିଦେଇକରି ଚାଲିଗଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ମଧ୍ୟ ଦେଖିଛନ୍ତି, ଶଙ୍କରାଚାର୍ଯ୍ୟଙ୍କ କାହାଣୀ ମଧ୍ୟ ଶୁଣିଛନ୍ତି, ମାଆ ଛାଡ଼ିଲେ ନାହିଁ, ଏମିତି ଏକ ସମୟ ପଡ଼ିଲା ଯେଉଁଥିପାଇଁ କାରଣ ସିଏ ରହିବେ ନାହିଁ, ନିମ୍ନମୁଖୀ ଜଳସ୍ରୋତ ଦୃଢ଼ ପ୍ରତିଜ୍ଞ ସାଧକର ପଥରୋଧ କେହି କରିପାରେ ନାହିଁ, ଆପଣ ଜାଣିଛନ୍ତି, ତାଙ୍କୁ ଯିବା କଥା, ହି ଇଜ୍ ଡେଷ୍ଟିନ୍ଡ, ଯିବେ ତ ନିଶ୍ଚିତ। ତେଣୁ ଗୋଟାଏ ସମୟରେ ନଦୀରେ ସନ୍ତରଣ କରୁଥିବା ବେଳେ ଆପଣ ଜାଣିଛନ୍ତି କୁମ୍ଭୀର ଆସିକରି ଛାଡ଼ିଲା, ସେତେବେଳେ ତାଙ୍କ ପାଖରେ ତାଙ୍କ ମାଆଙ୍କ ପାଖରେ ଦୁଇଟା ଉପାୟ ଥିଲା, କୁମ୍ଭୀର ନେଇଯିବ ନଚେତ ସାଧନା କରିବାକୁ ଚାଲିଯିବେ, ଦୁଇଟା ଭିତରୁ କେଉଁଟା ଜିନିଷ, ହୁଏତ ମା ସେଇଭଳି ପ୍ରସ୍ତୁତ ହୋଇଥିବା ଆତ୍ମା ହୋଇଥିବେ, ତେଣୁ ତାକୁ କହିଲେ ତୁ ଚାଲିଯା, ତେଣୁ ସେଠୁ ମଧ୍ୟ ଛାଡ଼ି ଚାଲିଗଲେ। ଆଉ ଜଣେ ରାଜା ବା ରାଜକୁମାରଙ୍କ କଥା ଆପଣଙ୍କୁ ଦେଇଥିପାରେ, ବିଶ୍ୱାମିତ୍ରଙ୍କ କଥା ଜାଣିଛନ୍ତି, ବହୁତ ଅହଙ୍କାରୀ ବିଶ୍ୱାମିତ୍ର ଥିଲେ ରାଜା, ଯେତେବେଳେ ତାଙ୍କର ନୂଆ ନୂଆ ବାହା ହୋଇଥାନ୍ତି, ସେଇ ଯେଉଁ ମହାରାଣୀଙ୍କ ସହିତ ଯେତେବେଳେ ବସିକରି ଖେଳୁଥାନ୍ତି ସତରଞ୍ଜ ଖେଳରେ, ଖେଳୁ ହାରିଗଲେ, ହାରିଗଲା ପରେ ତାଙ୍କର ହାରିବାଟା ହେଉଛି ଏତେ ଅହଙ୍କାର ତାକୁ ସହିପାରିଲେ ନାହିଁ, ତେଣୁ ଛାଡ଼ି ଦେଇକରି ଗଲେ, ସନ୍ୟାସ ହେଇକରି ଚାଲିଗଲେ। ତେଣୁ ଏସବୁ କେସ୍ରେ ଆପଣ କହିପାରିବେ ନା, କାରଣ ସେମାନେ ହେଉଛନ୍ତି ହାୟର ସୋଲ୍, ସୁପ୍ରିମ୍ ସୋଲ୍, ତାଙ୍କ ଉପରେ ଆମେ କିଛି କହିପାରିବା ନାହିଁ। କିନ୍ତୁ ଅଧିକାଂଶ କେସ୍ରେ ଆପଣମାନେ ଜାଣିଛନ୍ତି, ଆମେମାନେ ମଧ୍ୟ ବିଭିନ୍ନ ଅନେକ ଲୋକ ଛାଡ଼ି ଦେଇକରି ପଳେଇ ଯାଇଛନ୍ତି, ଆଶ୍ରମ ରହିଛନ୍ତି, ଇଏ କାହାଣୀ ଶୁଣିଥିବେ, ବାବାଜୀ ମହାରାଜଙ୍କ କାହାଣୀ ମଧ୍ୟ ଶୁଣିଛନ୍ତି, ବିଭିନ୍ନ ପ୍ରକାର କାହାଣୀ ଆପଣ ଶୁଣିଛନ୍ତି। ତେଣୁ ମୁଁ ଆଉ ଗୋଟେ ଦୁଇଟା କାହାଣୀ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, କିନ୍ତୁ ଏବେ ଦେବି ନାହିଁ, ମୁଁ ଏବେ ପାଠ ପଢ଼ିବା, ତାପରେ ମଝିରେ ମୁଁ ଆସିକରି ପହଞ୍ଚିବି। ସେଇଟା ଯେଉଁଟାକି ନର୍ମାଲି ଆମେ ଯେଉଁମାନେ ଅଛନ୍ତି, ଯଦି ଆପଣମାନେ ପ୍ରକୃତରେ ସାଧନାରେ ବ୍ରତି ହୋଇଥିବେ, ସାଧନା ମାର୍ଗକୁ ଆପଣାଇଥିବେ ସେତେବେଳେ ଆପଣମାନଙ୍କର ଆମର କେଉଁ ପରିମାଣରେ ଆମେ କେମିତି ଯାଉ, ଆମେ କେମିତି ପ୍ରସ୍ତୁତ ହେବା, ସେଥିପାଇଁ କିଛି ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କୁ ଯେମିତି କହିଥିଲି ପ୍ରିପେୟାରିଂ ଫର୍ ୟୋଗା, ଏ ଯୋଗ ପାଇଁ ଆମେ ନିଜକୁ କେମିତି ପ୍ରସ୍ତୁତ କରିବା ଏବଂ ପ୍ରସ୍ତୁତ ହେବା, ତା'ର ମୁଁ ପ୍ରଥମେ ଆଲୋଚନା କରୁଛି, ତା'ର 9 ସବ୍ ହେଡ଼ିଂରେ ଆଲୋଚନା କରୁଛି, ପ୍ରଥମେ 9 ସବ୍ ହେଡ଼ିଂରେ ଆଲୋଚନା କରୁଛନ୍ତି। କାରଣ ପ୍ରଥମରୁ ମୁଁ ଆପଣଙ୍କୁ କହି ରଖୁଛି, ଜଷ୍ଟ କନଷ୍ଟାଣ୍ଟ ହୋଇକରି ବସିବା, ଶୁଣିବା ଟିକେ, କାରଣ ଇଏ ଅତ୍ୟଧିକ ଯାହାକୁ କହନ୍ତି ଆପଣମାନଙ୍କୁ ଯଦି କହିବେ, ଇଏ ହେଉଛି ଆପଣଙ୍କର ଯୋଗର ମାତ୍ର ଅୟମ ଆରମ୍ଭ, ମୁଁ ଯୋଗଟା କରିବି କେମିତି ପ୍ରସ୍ତୁତ ହେବି, ମନେ କରନ୍ତୁ ମୁଁ ବଜାରକୁ ଯିବି କ'ଣ କରିବି, ନା ପଇସା ନେବି ବ୍ୟାଗ୍ ନେଇକରି ବାହାରିବି, ତେଣୁ ରୋଷେଇ କରିବାକୁ ଯିବି କ'ଣ କରିବି, ବେଶୀ ଚୁଲି ଥିବ, ଆଳୁ ପଟମ ବାଇଗଣ ଥିବ, ପରିବାପତ୍ର ଥିବ, ଚାଉଳ ଥିବ, ମୁଁ ତାକୁ ନେଇକରି ପ୍ରସ୍ତୁତ ହେବା ପାଇଁ ଯିବି, ଇଏ ହେଉଛି କଥା। ସ୍କୁଲକୁ ଯିବି କ'ଣ, ନା ବ୍ୟାଗ୍ ପତ୍ର ନେବି, ଖାଇବା ନେବି, ଟିଫିନ୍ ନେଇକି ଯିବି, ଇଏ ହେଉଛି ପ୍ରସ୍ତୁତି। ସେମିତି ସେଇଭଳି ଆଉ ଗୋଟେ ପ୍ରସ୍ତୁତି ଆମେ ଯାହା ଆଲୋଚନା କରୁଛୁ, ଏ ଯୋଗ ପାଇଁ ଆମେ କେମିତି ପ୍ରସ୍ତୁତ ହେବା, ଯାହାକୁ କହନ୍ତି ବେସିକ୍ ରିକ୍ୱାୟାରମେଣ୍ଟ ଆପଣ ଜାଣିଥିବେ, କିନ୍ତୁ ଯାହା ଜାଣିଥିବେ ତାହା ଆଜି ଶୁଣିବେ ନାହିଁ, ନୂଆ ଜିନିଷ ଶୁଣିବେ, କାରଣ ସେଇଆକୁ ଯଦି ଆମେ ଶୁଣିବା ତାହେଲେ କ'ଣ ଅଛି। ତେଣୁ ଅତ୍ୟଧିକ ସହଜ ଭଳିଆ ଯେଉଁ ଟପିକ୍ଟା ଲାଗୁଛି, ସେ ଟପିକ୍ର ଗଭୀରତା ଭିତରକୁ ଯିବା, ଶ୍ରୀ ଅରବିନ୍ଦ ମା କ'ଣ କହିବାକୁ ଚାହୁଁଛନ୍ତି, ପ୍ରଥମେ ଆମେ ତାକୁ ଆଲୋଚନା କରିବା 9 ସବ୍ ହେଡ଼ିଂରେ। ପ୍ରଥମ ସବ୍ ହେଡ଼ିଂ ହେଉଛି ଡେଭଲପ୍ ଆନ୍ ଇଣ୍ଟିଗ୍ରାଲ କନସିୟସନେସ୍। ପ୍ରଥମରୁ ମୁଁ ଆପଣଙ୍କୁ କହିଛି ବେସିକ୍ ଜିନିଷ ହେଉଛି କ'ଣ, ମାଆଙ୍କୁ ଡାକିବା, ପ୍ରାର୍ଥନା କରିବା, ଏସବୁ ଜିନିଷ ଯେଉଁଟାକି ଆସିକରି ପହଞ୍ଚିବ, ଆମେ ଜାଣିଛୁ କ'ଣ କରିବା, ନା ପ୍ରସ୍ତୁତ ହେବା କେମିତି କ'ଣ। ପ୍ରଥମେ ହେଉଛି ଭଗବାନଙ୍କୁ ବିଶ୍ୱାସ କରିବା, ବିଶ୍ୱାସ, ଆସ୍ପୃହା, ପ୍ରତ୍ୟାଖ୍ୟାନ, ସମର୍ପଣ, ଏହିସବୁ ଯେଉଁ ନାମ ଯପ ଆପଣଙ୍କୁ ବିପ୍ର ଆସନା ଆଲୋଚନା କରିଛନ୍ତି, ମାଆଙ୍କୁ ବିଶ୍ୱାସ କରିବା, ମାଆଙ୍କ ଆଡ଼ୁ ଓପନିଂ କରିଦେବା, ତାପରେ ହାଭ୍ କନଫିଡେନ୍ସ ଇନ୍ ମଦର, ମାଆଙ୍କ ଉପରେ କ'ଣ କରିବ, ନିଜର କନଫିଡେନ୍ସ ରହିବା ଦରକାର ଇନ୍ ହର ୱାର୍କ। ତାପରେ ହେଉଛି ଚତୁର୍ଥ କାମ ହେଉଛି କାମ କରିବା, ଭଗବାନଙ୍କ ପାଇଁ ମାଆଙ୍କ ପାଇଁ କାମ କରିବା। ତାପରେ ପ୍ରଥମ ହେଉଛି କ'ଣ, ମାନେ ଗ୍ରୋଇଂ ଲାଇଟ୍ ଆଉ ଏକ୍ସପିରିଏନ୍ସ, ନିଜର ଲାଇଟ୍ ଆଉ କନସିୟସନେସ୍ ଗ୍ରୋ କରିବା ଆରମ୍ଭ କରିବ, ସେତେବେଳେ ଆମେ କ'ଣ କରିବା, ନା ବୁଝିପାରିବା ଯେ ଏଇ ଯେଉଁ କାର୍ଯ୍ୟ କରିବା, ଇଏ ସାଧନାର ପ୍ରକୃତରେ ବାସ୍ତବ ଉପଲବ୍ଧି କରେ କେମିତି ହେଉଛି। ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହିଛି, ଯେ ପକ୍ଷୀ ଉଡ଼େ ଯେତେ ଦୂର, ତଳେ ରହିକରି ଯାହା ଭାବୁଥିବେ, 100 ଫୁଟ ଉପରକୁ ଚାଲିଗଲା ପରେ ନିଶ୍ଚିତ ଭାବରେ ଟାଇମ୍ ସ୍କେଲ, ଟାଇମ୍ ଉପରକୁ ଆଉ ସ୍ପେସ୍ ଉପରକୁ ଚାଲିଗଲା ପରେ ବିଭିନ୍ନ ପ୍ରକାର ଚେତନା ବଦଳିବା ଆରମ୍ଭ କରିବ। ତା'ର ପରବର୍ତ୍ତୀ ଅବସ୍ଥା ରହୁଛି କ'ଣ, ନା ହେଲ୍ପ ବାଇ ରେଡ଼ିନେସ୍, ଆମେ ପ୍ରସ୍ତୁତ ହୋଇଥିଲେ ସାହାଯ୍ୟ ମିଳିବ, ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯଦି ଆମେ ଠିଆ ହୋଇଥିବା ତାହେଲେ ବସ୍ ଆସିବ ଚାଲିଯିବା, ଯଦି ଘରେ ଶୋଇଥିବା ହେବ ନାହିଁ, ତେଣୁ ପ୍ରସ୍ତୁତି ବାଇ ରେଡ଼ିନେସ୍। ତା ପରବର୍ତ୍ତୀ ଅବସ୍ଥାରେ କହୁଛି ଯେ ଯୋଗ ପାଇଁ ବଡ଼ ଜିନିଷ ଦରକାର ହେଉଛି ଆସ୍ପୃହା, ବିଶ୍ୱାସ, କ୍ୱାଇଚ୍ୟୁଡ଼, ଏଇ ଜିନିଷ। ତାପରେ କହୁଛନ୍ତି ପର୍ସେଭରାନ୍ସ, ତେଣୁ ଏମିତି ବିଭିନ୍ନ ପ୍ରକାର ଜିନିଷ ଯେଉଁଟାକି ନର୍ମାଲି ଆଜି ପର୍ଯ୍ୟନ୍ତ ଆମେ ଯାହା ଯେଉଁମାନେ ଆପଣମାନେ ବସିଛନ୍ତି ଏସବୁ ଜିନିଷ ଉପରେ ମିନିମମ୍ ବେସିକ୍ ଆଲୋଚନା ଆମେ ଶୁଣିଥିବେ, ତେଣୁ ଏଥିରେ ଜିନିଷ କିଛି ନାହିଁ। ବିଶ୍ୱାସ, ଆସ୍ପୃହା, ସମର୍ପଣ, ପ୍ରତ୍ୟାଖ୍ୟାନ, ମାଆଙ୍କ ଉପରେ କନଫିଡେନ୍ସ ରଖିବା, ମାଆଙ୍କ ଆଡ଼କୁ ଖୋଲିଦେବା, ମାଆଙ୍କ ପାଇଁ ସେ ଶକ୍ତି ଆସିକରି ପହଞ୍ଚିବ, ସେଥିପାଇଁ ଆମକୁ ନିଜକୁ ପ୍ରସ୍ତୁତ ହେବା, ଏଇସବୁ ଯେଉଁ ବେସିକ୍ ଜିନିଷ ମୁଁ ଯାହା ଆପଣମାନଙ୍କୁ କହିଲି, ଏଇ ଜିନିଷ ଭିତରେ ଆମେମାନେ ଯେତିକି ହେଉଛି କ'ଣ, ନା ଯେଉଁ ଶକ୍ତି ଯେତେବେଳେ ଆସିକରି ପହଞ୍ଚିବ, ଲାଇଟ୍ ଆସିବ, କିଛି ଏକ୍ସପିରିଏନ୍ସ ଆସିବ, ତାକୁ ନେଇକରି ଆମେ ପ୍ରସ୍ତୁତ ହେବା, ସର୍ଭିସ୍ ଟୁ ଦ ଡିଭାଇନ୍ କାମ କରିବା ଆରମ୍ଭ କରିବା। ତାପରେ ଗୋଟେ ହେଲ୍ପ ଯାଇକରି ଆସିକରି ପହଞ୍ଚିବ କେମିତି, ନା ରେଡ଼ିନେସ୍ ଆମେ ପ୍ରସ୍ତୁତ ହୋଇକି ରହିଥିବା, ଯେଉଁଥିରେ କି ହେଲ୍ପଟା ଆସିବ ଏବଂ ତାକୁ ଆମେ ଅଙ୍ଗୀକାର କରିବା। ଆମ ପକ୍ଷରୁ 3 ଜିନିଷ ରହିବ, ଗୋଟେ ଆସ୍ପିରେସନ୍, ଗୋଟେ ଫେଥ୍, ଗୋଟେ କ୍ୱାଇଚ୍ୟୁଡ଼, ଆଉ ଗୋଟେ ହେଉଛି ପର୍ସେଭରାନ୍ସ। ତେଣୁ ଏଇ ଯେଉଁ ଜିନିଷ ମୁଁ ଏବେ ଯେଉଁ 8-10 ଯାହା ଆପଣଙ୍କୁ କହିଲି, ନର୍ମାଲି ଏଇ ଜିନିଷ ଭିତରେ ଆମେ କନଫାଇନ୍ଡ, ଅଲମୋଷ୍ଟ କନଫାଇନ୍ଡ ଆମେ ତା ଭିତରେ ରହିଛୁ।
ଏବେ ଆମେ ଯିବା ଯାହାକୁ କି ତାର ଭିନ୍ନ ପର୍ଯ୍ୟାୟକୁ ଆଉ ଟିକେ ଯିବା। ପ୍ରକୃତରେ ମା ଶ୍ରୀ ଅରବିନ୍ଦ ଏଇ ଯେଉଁ ଯୋଗିକ ପ୍ରିପାରେସନ କଥା କହୁଛନ୍ତି ସେଇଟା କେମିତି କ'ଣ ଆମେ ବୁଝିବା। ପ୍ରଥମେ ଆମେ ବୁଝିବା ତାହାକୁ 9 ସବ୍ ହେଡ଼ିଂରେ ବୁଝିବା। ପ୍ରଥମେ ହେଉଛି କ'ଣ, ଡେଭଲପ୍ ଆଣ୍ଡ ଇଣ୍ଟିଗ୍ରାଲ କନସିୟସନେସ୍। ବୁଝନ୍ତୁ, ବୁଝିବା ଖାଲି ବୁଝିବା ଦରକାର ନାହିଁ, ବସି ଶୁଣିବା। କ'ଣ କହୁଛନ୍ତି, ଡେଭଲପ୍ ଆଣ୍ଡ ଇଣ୍ଟିଗ୍ରାଲ କନସିୟସନେସ୍, ଏକ ପୂର୍ଣ୍ଣାଙ୍ଗ ଚେତନାକୁ ବିକଶିତ କରିବା। କେମିତି କ'ଣ ହେବ, କ'ଣ ପାଇଁ ତାର ଆବଶ୍ୟକତା କ'ଣ ଅଛି। ମା ଶ୍ରୀ ଅରବିନ୍ଦଙ୍କ ଫିଲୋସଫିକୁ ପଢ଼ି ସାରିଲା ପରେ ବୁଝିବା ହେଉଛି, ଦ ଗୋଲ୍ ଇଜ୍ ଟୁ ଡେଭଲପ୍ ଆଣ୍ଡ ଇନ୍ କ'ଣ ହେଉଛନ୍ତି, ଇଣ୍ଟିଗ୍ରାଲ କନସିୟସନେସ୍। ଯେତେବେଳେ ଗୋଲ୍ କଥା ହେଉଛି, ଗୋଲ୍ ଅଲ୍ଟିମେଟଲି ଡିଭାଇନ୍, ତେଣୁ ଆପଣ କହୁଛନ୍ତି, ତେଣୁ ସେ କ'ଣ କରିବା, ଲକ୍ଷ୍ୟ ଆମର ଲକ୍ଷ୍ୟସ୍ଥଳ ହେଉଛି କ'ଣ, ଟୁ ଡେଭଲପ୍ ଆଣ୍ଡ ଇଣ୍ଟିଗ୍ରାଲ କନସିୟସନେସ୍। ତେଣୁ ଯେତେବେଳେ ଇଣ୍ଟିଗ୍ରାଲ କନସିୟସନେସ୍ କଥା ହେଉଛି, ଇଣ୍ଟିଗ୍ରାଲ ମାନେ ସବୁଗୁଡ଼ାକୁ ନେଇକରି ପୂର୍ଣ୍ଣାଙ୍ଗତା। ତେଣୁ ସେତିକି ବେଳେ କ'ଣ କରିବ ନା, ଅଲ୍ ପାର୍ଟସ୍ ରିଚେସ୍ ଆଉଟ୍ ଟୁ ଦ ଡିଭାଇନ୍। ସୋଲ୍ ତ ନ୍ୟାଚୁରାଲି ଡିଭାଇନ୍ଙ୍କର ଗୋଟେ ପାର୍ଟ, ସ୍ପାର୍କ ଅଫ୍ ଦ ଡିଭାଇନ୍। ତେଣୁ ଏଠି ଯେତେବେଳେ ମା ଶ୍ରୀ ଅରବିନ୍ଦଙ୍କୁ ଆପଣ ପଢ଼ିଥିବେ, ଅନ୍ୟ ଯୋଗରେ ଏସବୁ ଜିନିଷ ନାହିଁ, କେବଳ ପୂର୍ଣ୍ଣାଙ୍ଗ ଯୋଗରେ ଏ ଜିନିଷ ପାଇବେ। ତେଣୁ ଯେତେବେଳେ କହୁଛନ୍ତି ଏଠୁ କରିବା ଇଣ୍ଟିଗ୍ରାଲ କନସିୟସନେସ୍ ଡେଭଲପ୍ କରିବାର ଅର୍ଥ ହେଉଛି ଏଇ ଗୋଟିଏ ଜିନିଷ, ଅଲ୍ ଦ ପାର୍ଟସ୍ ଅଫ୍ ଦ ବିଙ୍ଗ, ମନ ପ୍ରାଣ ଶରୀର ଚୈତସିତ ଆପଣଙ୍କ ଭିତରେ ଯାହା କିଛି ଅଛି ସବୁଯାକ ଯାଇକରି କ'ଣ କରିବା, ରିଚେସ୍ ଟୁ ଦ ଡିଭାଇନ୍, ମଷ୍ଟ ରିଚ୍ ଆଉଟ୍ ଟୁ ଦ ଡିଭାଇନ୍, ରିଚ୍ ଆଉଟ୍ ଟୁ ଦ ଡିଭାଇନ୍। ରିଚ୍ ଆଉଟ୍ ତାର ଅପୋଜିଟ୍ ହେଉଛି ରିଚ୍ ଇନ୍, ରିଚ୍ ଇନ୍ ମାନେ ଭିତରକୁ ଯିବେ, ପ୍ରବେଶ କରିବେ, ରିଚ୍ ଆଉଟ୍ ମାନେ ବାହାରେ ଯିଏ ଅଛନ୍ତି। ତେଣୁ ଜୀବନର ଲକ୍ଷ୍ୟ ହେଉଛି କ'ଣ, ଆପଣ ବିଭିନ୍ନ ପ୍ରକାରରେ, ବିଭିନ୍ନ ମେଥଡ଼ରେ, ବିଭିନ୍ନ ଶବ୍ଦରେ, ବିଭିନ୍ନ ଭାଷାରେ ଆପଣ ବୁଝେଇଛନ୍ତି, ତାହାକୁ ଶ୍ରୀ ଅରବିନ୍ଦ ତାକୁ କନକ୍ଲୁଡ଼ କରନ୍ତି ଜୀବନର ଲକ୍ଷ୍ୟ ହେଉଛି କ'ଣ, ଏଇ ହେଉଛି ଆମ ଜୀବନର ଲକ୍ଷ୍ୟ, ଏମ୍ ଅଫ୍, କହୁଛନ୍ତି ଟ୍ରୁ ଏମ୍ ଅଫ୍ ଲାଇଫ୍, କାରଣ ଏମ୍ ପୂର୍ବରୁ ମଧ୍ୟ ବିଭିନ୍ନ ରିଅଲ୍ ଏମ୍ ଅଫ୍ ଲାଇଫ୍, ଟ୍ରୁ ଏମ୍ ଅଫ୍ ଲାଇଫ୍, ଏମିତି ସବୁ ବିଭିନ୍ନ ପ୍ରକାର ଶବ୍ଦ ୟୁଜ୍ କରିଛନ୍ତି। ଗୋଟିଏ ଯେଉଁ ଟୁ ଏମ୍ ଅଫ୍ ଲାଇଫ୍ କହୁଛନ୍ତି, ଡିଭାଇନ୍ ୱିଦିନ୍ ଆଣ୍ଡ ଡିଭାଇନ୍ ଆବୋଭ୍, ଡିଭାଇନ୍ ୱିଦିନ୍ ଆଣ୍ଡ ଡିଭାଇନ୍ ଆବୋଭ୍କୁ ଲିଙ୍କ୍ କରିବା ହେଉଛି ଜୀବନର କାମ। ସିଧାସଳଖ କହିଲେ ଆପଣମାନେ ବିଭିନ୍ନ ପ୍ରକାର ଶବ୍ଦରେ ବୁଝାନ୍ତି, ମନପ୍ରାଣ ଶରୀରରେ ରୂପାନ୍ତରିତ, ମନପ୍ରାଣ ଶରୀରରେ ଭାଗବତ ପ୍ରାପ୍ତି, ଏମିତି ବିଭିନ୍ନ ଶବ୍ଦ ୟୁଜ୍ କରନ୍ତି। କିନ୍ତୁ ଯେତେବେଳେ ଶ୍ରୀ ଅରବିନ୍ଦ ଟ୍ରୁ ଏମ୍, ସେଥିପାଇଁ ମୁଁ କହୁଛି ଯେଉଁଗୁଡ଼ାକ ସବୁଯାକ କେତେବେଳେ ଏମ୍ ଠିକ୍ ଅଛି ଏଇଆ ହେଉଛି, ତେଣୁ ଟ୍ରୁ ଏମ୍ କଥା ଲେଖୁଛନ୍ତି, ଭାଇଟାଲ ଏମ୍ କଥା କହୁଛନ୍ତି, ଇଣ୍ଟିଗ୍ରାଲ ଏମ୍ କଥା କହୁଛନ୍ତି, ସୁପ୍ରିମ୍ ଏମ୍ କଥା କହୁଛନ୍ତି, ବିଭିନ୍ନ ପ୍ରକାର ଶବ୍ଦ ହେଉଛନ୍ତି। ଯଦି ଆପଣମାନେ ପଢ଼ା ଶ୍ରୀ ଅରବିନ୍ଦଙ୍କ ଲିଟ୍ରେଚର୍ ଉପରକୁ ଯାଇଥିବେ ତାହେଲେ କିଛି କିଛି ଶବ୍ଦ ନିଶ୍ଚିତ ଶୁଣିଥିବେ, ସେଥିରେ ସନ୍ଦେହ ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି ଟ୍ରୁ ଏମ୍ କ'ଣ ନା, ଡିଭାଇନ୍ ୱିଦିନ୍, ଆପଣମାନଙ୍କ ଭିତରେ ଯେଉଁ ଭିତରେ ଯେଉଁ ଭଗବାନ ଅଛନ୍ତି, ଆଉ ଡିଭାଇନ୍ ଆଉଟସାଇଡ୍ ଆବୋ, ସେ ଦୁଇଟା ଯାକୁ ଯୁକ୍ତ କରିବା ହେଉଛି ମାନେ ହେଉଛି ଜୀବନର ଲକ୍ଷ୍ୟ। ଏଠି ପ୍ରଥମ କଥା କହୁଥିଲେ କ'ଣ, ଡେଭଲପ୍ କରିବ ଇଣ୍ଟିଗ୍ରାଲ କନସିୟସନେସ୍ କରିବ କ'ଣ, ଇଣ୍ଟିଗ୍ରାଲ କନସିୟସନେସ୍ ଡେଭଲପ୍ କରିବାର ମୁଖ୍ୟ କଥା ହେଉଛି ଅଲ୍ ପାର୍ଟସ୍ ଅଫ୍ ଦ ବିଙ୍ଗ, ଆମ ଭିତରେ ସତ୍ତାରେ ଯେତେ ଗୁଡ଼ିଏ ପାର୍ଟସ୍ ଅଛି ସେମାନେ କ'ଣ କରିବ ନା, ରିଚ୍ ଆଉଟ୍ ଟୁ ଦ ଡିଭାଇନ୍, ଭଗବାନଙ୍କ ପାଖରେ, ଡିଭାଇନ୍ଙ୍କ ପାଖରେ ପହଞ୍ଚିବେ। ଦ ଡିଭାଇନ୍ କ'ଣ କରିବେ ନା, ମାନିଫେଷ୍ଟ ଇନ୍ ଅଲ୍ ଅଫ୍ ଦେମ୍, ଯେତେବେଳେ ଯାଇକରି ପହଞ୍ଚିବ ଅଲ୍ ଦ ପାର୍ଟସ୍ ଅଫ୍ ଦ ବିଙ୍ଗ, ଯେତେବେଳେ ଡିଭାଇନ୍ଙ୍କ ପାଖରେ ପହଞ୍ଚିବ ସେତେବେଳେ କ'ଣ କରିବ ନା, ସମଗ୍ର ସତ୍ତାର ସକଳ ଅଂଶରେ ଡିଭାଇନ୍ ନିଜକୁ କ'ଣ କରିବେ ନା, ମାନିଫେଷ୍ଟ କରିବେ। ସେଇଟା ହେଉଛି କ'ଣ, ସେଇ ହେଉଛି ପ୍ରିପେରେସନର ପ୍ରଥମ କଥା, ଇଣ୍ଟିଗ୍ରାଲ କନସିୟସନେସ୍କୁ ଡେଭଲପ୍ ପ୍ରାପ୍ତି କରିବା। ସେକେଣ୍ଡ ପଏଣ୍ଟକୁ ଆସନ୍ତୁ, ସେକେଣ୍ଡ ପଏଣ୍ଟ ହେଉଛି କ'ଣ, ପ୍ରାକ୍ଟିସ୍ ଡିଟାଚମେଣ୍ଟ, ପ୍ରାକ୍ଟିସ୍ ଡିଟାଚମେଣ୍ଟ ଯେଉଁଟାକୁ ହେଉଛି କ'ଣ କହୁଛନ୍ତି, ଯେମିତି ଆପଣ ରହିଥିବେ ପଦ୍ମପତ୍ର ଯେମିତି ପାଣି ଭିତରେ ରହିଛି ତାକୁ ଛୁଇଁପାରୁନି, ଠିକ୍ ସେହିଭଳିଆ ଏଠି ଆସିକରି ପହଞ୍ଚୁଛି କ'ଣ ନା, ଆପଣ ତାରି ଭିତରେ ଥିବେ ଯେମିତି ଡିଟାଚ ଆଟାଚମେଣ୍ଟ ମାନେ ସଂଯୁକ୍ତ ହୋଇକି ରହିବା, ତାରି ଭିତରେ ମିଶିକି ରହିବା, ଆଟାଚମେଣ୍ଟ ଆକର୍ଷଣ ରହିଥିବ, କିନ୍ତୁ ଡିଟାଚମେଣ୍ଟ ହେଉଛି ତା'ର ଓଲ୍ଟାଟା। ତେଣୁ କହୁଛନ୍ତି ଡିଟାଚମେଣ୍ଟକୁ ପ୍ରାକ୍ଟିସ୍ କରିବା ଆରମ୍ଭ କରିବା, ପ୍ରାକ୍ଟିସ୍ କରିବ, ଗୋଟେ ଥର ହୋଇପାରିବ ନା, ମୋର ଇଚ୍ଛା ନାହିଁ ମୁଁ ଚାଲିଯାଉଛି, ତାହା କହିବ ମାନେ ପ୍ରାକ୍ଟିସ୍ ଡିଟାଚମେଣ୍ଟ, କାରଣ ଶ୍ରୀ ଅରବିନ୍ଦ କହନ୍ତି ୟୋଗା ମଷ୍ଟ ବି ପ୍ରୋଗ୍ରେସିଭ, ୟୋଗା ମଷ୍ଟ ବି କ'ଣ, ସରେଣ୍ଡର ମଷ୍ଟ ବି ପ୍ରୋଗ୍ରେସିଭ, ସରେଣ୍ଡର ଇଜ୍ ଏ ଥିଙ୍ଗ ନଟ୍ ଡନ୍ ଇନ୍ ଏ ଡେ, ଗୋଟାଏ ଦିନରେ ହେବ ନାହିଁ, ପ୍ରୋଗ୍ରେସିଭ ମାନେ ଯେ ଚାଲୁଥିବ, ଜଣେ ଯଦି କହିବ ମୋର ହେଇଗଲା ସରିଗଲା, ତା ମାନେ ଏମିତିକା ଜିନିଷ କେବଳ ମନକୁ ବୁଝେଇବା ବ୍ୟତୀତ ଆଉ କିଛି ହୁଏନି, କିନ୍ତୁ ପ୍ରକୃତରେ ହୁଏ ନାହିଁ। ତା'ର ପରବର୍ତ୍ତୀ ଯୋଗ କହୁଛନ୍ତି କ'ଣ, ପ୍ରାକ୍ଟିସ୍ ଡିଟାଚମେଣ୍ଟ, ଏଇ ଯେଉଁ ଯୋଗ ଏଇଟାକୁ କହନ୍ତି, ଅଧିକାଂଶ ସମୟ ମୁଁ ଆପଣଙ୍କୁ କହିଛି ଶ୍ରୀ ଅରବିନ୍ଦ ଯେଉଁ ଯୋଗ କଥା କହିଛନ୍ତି, ବିଭିନ୍ନ ବିଭିନ୍ନ ସ୍ୱର୍ଗ ଶବ୍ଦ ୟୁଜ୍ କରିଛନ୍ତି, ଯେମିତି ଇଣ୍ଟିଗ୍ରାଲ ଯୋଗ, ସମର୍ପଣ ଯୋଗ, ସୁପ୍ରମେଣ୍ଟାଲ ଯୋଗ, ଏମିତି ବିଭିନ୍ନ ପ୍ରକାର ଶବ୍ଦ ୟୁଜ୍ କରି ଶୁଣିଛନ୍ତି। ଆଉ ଗୋଟେ ପ୍ରକାର ନୂଆ ଶବ୍ଦ ଆଜି ଆପଣ ଶୁଣିବାକୁ ପାଇବେ, ତାକୁ କହୁଛନ୍ତି କ'ଣ, ୟୋଗା ଅଫ୍ ନଲେଜ୍, ୟୋଗା ଅଫ୍ ନଲେଜ୍, ୟୋଗା ଅଫ୍ ୱିଷ୍ଟମ୍, ଏଇଭଳିଆ ଶବ୍ଦଗୁଡ଼ାକ ମୁଁ ଭାବୁଛି ଆପଣ ଏତେ ବର୍ଷ ହେଲାଣି ଏଠି ବସୁଛନ୍ତି ମାନେ କ୍ଲାସ୍ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଏ ଶବ୍ଦ ସହିତ ଆପଣ ପରିଚିତ ଥିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଶ୍ରୀ ଅରବିନ୍ଦ ଗୁଆ ବୁଝାଉଛନ୍ତି ଯେତେବେଳେ ଯୋଗ ଅଫ୍ ନଲେଜ୍ ହେଉଛି ସେତେବେଳେ କ'ଣ କରିବ, ୱାନ୍ ପ୍ରାକ୍ଟିସ୍ ଆସ୍ ଡିଟାଚମେଣ୍ଟ, ନିଜ ଡିଟାଚମେଣ୍ଟକୁ ପ୍ରାକ୍ଟିସ୍ କରିବେ, ଗୋଟେ ଦିନରେ ହେବ ନାହିଁ, ଅଭ୍ୟାସ କରି କରି ଚାଲିବେ। ଫ୍ରମ୍ ୱାନ୍ସ ଫିଜିକାଲ ବିଙ୍ଗ ସେନ୍ସେସନ୍ସ, ଆଉ କ'ଣ ହେଉଛି, ଫିଲିଙ୍ଗସ୍ ଆଣ୍ଡ ଥଟ୍ସ,
କେବଳ କହୁଛନ୍ତି, ସେଇଥିପାଇଁ କହୁଛନ୍ତି ସବୁବେଳେ କହୁଛନ୍ତି ଆମ ଯୋଗ ମାନେ ହେଉଛି ସବୁବେଳେ ପୂର୍ଣ୍ଣାଙ୍ଗ ଇଣ୍ଟିଗ୍ରାଲ, ଇଣ୍ଟିଗ୍ରାଲ ମାନେ ଇଣ୍ଟିଗ୍ରେଟ୍ କରେଇବେ, ଯୁକ୍ତ କରେଇବେ, ସଂଯୁକ୍ତ କରେଇବେ। ସେଠି ଏଠି କ'ଣ କରିବେ ନା, ପ୍ରଥମେ କହିଥିଲେ ଅଲ୍ ଦ ପାର୍ଟସ୍ ଅଫ୍ ଦ ବିଙ୍ଗ ଇଣ୍ଟିଗ୍ରାଲ ତାକୁ ସେଠି କରିଥିଲେ। ଏଠି ସେକେଣ୍ଡରେ କହୁଛନ୍ତି ୟୋଗା ଅଫ୍ ନଲେଜ ଯେତେବେଳେ ପ୍ରାକ୍ଟିସ୍ କରିବା ଆରମ୍ଭ କରିବେ ସେତେବେଳେ କ'ଣ କରିବେ ନା, ଡିଟାଚମେଣ୍ଟଟା ପ୍ରାକ୍ଟିସ୍ କରିବା ମୋଷ୍ଟ। ଆଚ୍ଛା, ଡିଟାଚମେଣ୍ଟ ପ୍ରାକ୍ଟିସ୍ କରିବେ, ଡିଟାଚମେଣ୍ଟ କେଉଁ କେଉଁ ଅବସ୍ଥାରୁ, ସେଇଥିପାଇଁ କହୁଛନ୍ତି ଫିଜିକାଲ ବିଙ୍ଗରୁ, ସେନ୍ସେସନରୁ, ଫିଲିଙ୍ଗସରୁ, ଥଟ୍ସରୁ, ଏ ଚାରିଟା ଯାକ ଜିନିଷକୁ ଏବଂ ଇଣ୍ଟିଗ୍ରାଲି ୟାକୁ କ'ଣ କରିବ ନା, ତାରି ଭିତରେ ଡିଟାଚମେଣ୍ଟ ଆରି ଭିତରୁ ପ୍ରାକ୍ଟିସ୍ କରିବା ଆରମ୍ଭ କରିବ। ତୃତୀୟ କାରଣକୁ ଆସନ୍ତୁ, ତୃତୀୟ ସବ୍ ହେଡ଼ିଙ୍ଗ ବା ସବ୍ ପଏଣ୍ଟକୁ ଆସନ୍ତୁ, କହୁଛନ୍ତି ବାଲାନ୍ସ ୱାର୍କ ଭକ୍ତି ଆଣ୍ଡ ମେଡ଼ିଟେସନ। ଶ୍ରୀ ଅରବିନ୍ଦଙ୍କର ଗୋଟେ ବାଣୀ, ମାଆଙ୍କର ଗୋଟେ ବାଣୀ ଆପଣ ସୁନ୍ଦର ଭାବରେ ଶୁଣିଥିବେ, ନିଶ୍ଚିତ ଭାବରେ ଶୁଣିଥିବେ, ସେଥିରେ ଲେଖା ହେଇଛି ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ଆପଣ ବିଭିନ୍ନ ପ୍ରକାର ଯୋଗ ଶୁଣିଛନ୍ତି, ଜ୍ଞାନ ଯୋଗ, କର୍ମ ଯୋଗ, ଭକ୍ତି ଯୋଗ, ସାଂଖ୍ୟ ଯୋଗ, ହଟ ଯୋଗ, ରାଜ ଯୋଗ, ବିଭିନ୍ନ ପ୍ରକାର ଯୋଗ ସାରିଛନ୍ତି, ସେଣୁକୁ ମଧ୍ୟ ପ୍ରାକ୍ଟିସ୍ କରିଛନ୍ତି। ଇଭିନ୍ ଗୋଟେ ଗୋଟେ ସମୟରେ ଗୋଟିଏ ୟୁନିଡିରେକ୍ସନାଲ ହେଇକରି ଗୋଟେ ଗୋଟେ ଜୀବନରେ ଗୋଟିଏ ସରି ନାହିଁ, କିନ୍ତୁ ଶ୍ରୀ ଅରବିନ୍ଦ କ'ଣ କଲେ ନା, ସବୁ ଯୋଗକୁ ମିଶାଇଲେ ଏବଂ ତାକୁ କହିଲେ ସବୁ ଯୋଗ ଯେଉଁଠି ସରିଛି ପୂର୍ଣ୍ଣ ଯୋଗ ସବୁ ଆରମ୍ଭ ହେଇଛି। ତେଣୁ ସବୁ ଯୋଗକୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରାକ୍ଟିସ୍ କରିସାରିଲା ପରେ, କରିସାରିଲା ପରେ ତାପରେ ପୂର୍ଣ୍ଣ ଯୋଗ ଆଡ଼କୁ ଶ୍ରୀ ଅରବିନ୍ଦ ଡେଭଲପ୍ କରିଛନ୍ତି। ତେଣୁ ଏଠି କହୁଛନ୍ତି ଯେଉଁ ବାଲାନ୍ସ କରିବା ପାଇଁ କହିଛନ୍ତି ଶ୍ରୀ ଅରବିନ୍ଦ, ୟାକୁ ଯେଉଁଛନ୍ତି ଗୋଟେ ଶବ୍ଦ କହୁଛନ୍ତି ବାଲାନ୍ସ, ବାଲାନ୍ସ ମାନେ ବୁଝି ହେଉଛି ଭାରସାମ୍ୟ ରକ୍ଷା କରିବ। କାହା ଭିତରେ ୱାର୍କ ଭକ୍ତି ଆଣ୍ଡ ମେଡ଼ିଟେସନ, କାମ ଭକ୍ତି ଆଉ ଧ୍ୟାନ। ମୁଁ ତାକୁ ଇଣ୍ଡିଭିଜୁଆଲି ବୁଝାଉ ନାହିଁ, କାରଣ ମୁଁ ମାନେ କୌଣସି ଜିନିଷକୁ ଚାରିପାରିବିନି, ତେଣୁ କହୁଛନ୍ତି ତିନିଟା ଜିନିଷ ତାକୁ ବୁଝାଇବା ପାଇଁ କହୁଛନ୍ତି। ଦିଜ୍ ଥ୍ରୀ ମାନେ ଗୋଟେ ପଟରେ ୱାର୍କ ଅଛି, ଗୋଟେ ପଟରେ ଭକ୍ତି ଅଛି, ଗୋଟେ ପଟରେ ମେଡ଼ିଟେସନ ଅଛି। ଏଇ ଯେଉଁ ତିନିଟା, ସିଏ ହେଉଛି କ'ଣ ନା, ସପୋର୍ଟ ଶବ୍ଦ ଯୋଗ, ଯୋଗର ତିନିଟା ଜିନିଷ ଇଏ ହେଉଛି ସପୋର୍ଟ, କର୍ମଜ୍ଞାନ ଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ୟାକୁ ଯାଉଛନ୍ତି ତିନିଟା ହେଉଛି ସପୋର୍ଟ ବୋଲିକି ଲେଖୁଛନ୍ତି। ତେଣୁ ଆମେ କ'ଣ କରିବା, ଆମକୁ ଫର୍ଦର ଆଡ଼ଭାଇସ୍ କହୁଛନ୍ତି, ଏ ତିନିଟା ଭିତରୁ ଯେଉଁ ୱାର୍କ ଭକ୍ତି ଆଉ ମେଡ଼ିଟେସନ, ତିନିଟା ଭିତରୁ ୟୁ ୱାନ୍ କ୍ୟାନ୍ ପ୍ରାକ୍ଟିସ୍ ଫ୍ରିଡମ୍ ମୋତେ ଦେଇଛନ୍ତି। କ'ଣ କରିବ, ୱାନ୍ କରିପାରିବ, ଗୋଟିଏ ତା ଦୂର ବାଛିପାରିବ, ଦୁଇଟା ନେଇପାରିବ, କିମ୍ବା ସବୁଯାକ ତିନିଟା ଯାକ ନେଇପାରିବ, କାରଣ ପୂର୍ଣ୍ଣ ଯୋଗରେ ସବୁଯାକ ଆସୁଛି। ତେଣୁ କହିବା ବାହୁଲ୍ୟ, ଯେତେବେଳେ ପୂର୍ଣ୍ଣ ଯୋଗ କରୁଛନ୍ତି ଯଦି ସିନ୍ସିୟରଲି କରୁଥିବେ, ତାହେଲେ ଏସବୁ ଜିନିଷ ଆଡ଼କୁ ଯିବା ଦରକାର ନାହିଁ, କିନ୍ତୁ ତିନିଟା ଯାକର ପ୍ରପର୍ ବାଲାନ୍ସ ରହିବା ଦରକାର। ଇଏ ହେଉଛି ପଏଣ୍ଟ ନମ୍ବର ଥ୍ରୀ। ପଏଣ୍ଟ ନମ୍ବର ଫୋର୍କୁ ଆମେ ଯିବା, କ'ଣ କହୁଛନ୍ତି, ଟ୍ରଷ୍ଟ ଇନ୍ ଦ ଡିଭାଇନ୍ ଗ୍ରେସ୍, ଟ୍ରଷ୍ଟ ଇନ୍ ଦ ଡିଭାଇନ୍ ଗ୍ରେସ୍, ବିଶ୍ୱାସ। ସେଥିପାଇଁ କାଲି ବୋଧେ ପଢ଼ାଉଥିଲି, କାଲି ଯେଉଁ କ୍ଲାସ୍ରେ ଥିଲା ସେଥିରେ ଜିନିଷ କହୁଛନ୍ତି, ଟ୍ରଷ୍ଟ ରହିବା ଦରକାର, କନଫିଡେନ୍ସ ରହିବା ଦରକାର, କିନ୍ତୁ ୱିପିଂ ନଥିବ, ଲାମେଣ୍ଟିଂ ନଥିବ, କାନ୍ଦୁ ନଥିବେ କି ୱରିଂ ନଥିବେ କିମ୍ବା ଲାମେଣ୍ଟିଂ ନଥିବେ, ଇଆଡ଼େ ପ୍ରାର୍ଥନା କରୁଥିବେ। ପ୍ରାର୍ଥନା ଉପରେ ତାକୁ କ୍ଲାଜିକ୍ ଯେଉଁ କ୍ଲାସ୍ ନେଉଥିଲେ ସେଥିରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କହୁଛନ୍ତି ସବୁଯାକ କରିବ, ପ୍ରାକ୍ଟିସ୍ କରିବା ଆରମ୍ଭ କରିବ, ତୁମେ ପ୍ରେୟାର କରିବା ଆରମ୍ଭ କରିବ, ପ୍ରେୟାର ୱିଥ୍ ଦ କନଫିଡେନ୍ସ ଇନ୍ ଦ ଡିଭାଇନ୍। ଯେତେବେଳେ ପ୍ରାର୍ଥନା କରିବ ଭଗବାନଙ୍କ ଉପରେ କନଫିଡେନ୍ସ ଥିବ, କିନ୍ତୁ ସେଥିରେ ଦୁଇଟା ଜିନିଷ ନଥିବ, ପ୍ରଥମ ଜିନିଷ ହେଉଛି ୱରିଂ ନଥିବ, ସେକେଣ୍ଡ ଜିନିଷ ହେଉଛି ଯାହାକୁ କହନ୍ତି ଲାମେଣ୍ଟିଂ, କାନ୍ଦୁ ନଥିବ। ଆମେ କ'ଣ କରୁଛୁ, ଏପଟରେ ପ୍ରାର୍ଥନା କରୁଥିବ, ସେପଟରେ କହୁଥିବ ଏମିତି ହେଇଗଲା, ସେମିତି ହେଇଗଲା, ହେଇଗଲା, ହାର୍ଟବିଟ୍ ହେଇଗଲା, ବଢ଼ିଗଲା, ଇଏ ଲାଗୁନି, ଔଷଧ ଲାଗୁନି, ଇଏ ଔଷଧ ମିଳୁନି, ଇଏ ଜିନିଷ ରହିବ ନାହିଁ। ତେଣୁ ଏଠି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ବୁଝାଉଛନ୍ତି ଡିଭାଇନ୍ ଗ୍ରେସ୍ରେ ଉପରେ, ଟ୍ରଷ୍ଟ ଇନ୍ ଦ ଡିଭାଇନ୍ ଗ୍ରେସ୍ ତାକୁ କହୁଛନ୍ତି, ବୁଝେଇବେ। ଦ ଗୋଲ୍ ଇଜ୍ ଟୁ ଟ୍ରାନ୍ସଫର୍ମ ଦ ଇଣ୍ଡିଭିଜୁଆଲ କନସିୟସନେସ୍। ଆମର ଜୀବନର ଲକ୍ଷ୍ୟ କ'ଣ, ପ୍ରଥମେ ଆପଣଙ୍କର ଗୋଟେ ଗୋଲ୍ ଆସିଥିଲା, ତା ଲକ୍ଷ୍ୟ କଥା ଆପଣ କହିଥିଲି, ଗୋଲ୍ କଥା ବୁଝା ହେଇଥିଲା, ତା ସାଙ୍ଗେ ସାଙ୍ଗେ ଆମେ ବୁଝିଥିଲେ ଏମ୍ କଥା ବୁଝିଥିଲେ। ବର୍ତ୍ତମାନ ଆଉ ଗୋଟେ ଜିନିଷ ଆପଣଙ୍କୁ ଆଗରେ ପହଞ୍ଚିଲା, କ'ଣ ହେଉଛନ୍ତି, ଦ ଗୋଲ୍ ଇଜ୍ ଟୁ ଟ୍ରାନ୍ସଫର୍ମ ଦ ଇଣ୍ଡିଭିଜୁଆଲ କନସିୟସନେସ୍, ଇଣ୍ଡିଭିଜୁଆଲ ଜଣ ଜଣଙ୍କର ବ୍ୟକ୍ତିଗତ କନସିୟସନେସ୍କୁ ରୂପାନ୍ତର କରିବା। ତେଣୁ ସେଥିପାଇଁ କ'ଣ କହୁଛନ୍ତି, ୱାନ୍ ସୁଡ୍ ପୁଟ୍ ନୋ କନଫିଡେନ୍ସ ଇନ୍ ହ୍ୟୁମାନ୍ ମିନ୍ସ। ତେଣୁ ଇଏ ଯେଉଁ କନସିୟସନେସ୍ ଗୋଲ୍ କହୁଛନ୍ତି, ଇଣ୍ଡିଭିଜୁଆଲର କନସିୟସନେସ୍କୁ ରୂପାନ୍ତର ପାଇଁ ମଣିଷ ନିଜ ଚେତନାରେ, ନିଜ ଶକ୍ତିରେ, ନିଜ ସାମର୍ଥ୍ୟରେ, ନିଜ ଜ୍ୟୋତିରେ, ନିଜର ପ୍ରଚେଷ୍ଟାରେ କରିପାରିବ ନାହିଁ। ସେଥିପାଇଁ ସିଧାସଳଖ କହୁଛନ୍ତି ନୋ କନଫିଡେନ୍ସ ଇନ୍ ୱାନ୍ ହ୍ୟୁମାନ୍, କହୁଛନ୍ତି ହ୍ୟୁମାନ୍ ମିନ୍ସ, ହ୍ୟୁମାନ୍ ମିନ୍ସରେ ଆସିବ ନାହିଁ। ହାଉ ଏଭର ପାୱାରଫୁଲ, ଯେତେ ଶକ୍ତିଶାଳୀ ହେଉ ନା କାହିଁକି, ତାହା କେବେ ଆପଣଙ୍କୁ ସହାୟତା କରିପାରିବ ନାହିଁ, ଫୁଲ୍ କରେ ଆପଣଙ୍କୁ ଆଣି ଛାଡ଼ିପାରିବ ନାହିଁ। ଶ୍ରୀ ଅରବିନ୍ଦ ତାକୁ ଆଉ ଗୋଟେ ଜାଗାରେ ବୁଝାଉଛନ୍ତି, ମୁଁ ଦୁଇଟା ମେସେଜ୍ କହିବାକୁ ଚାହୁଁଛି। ପ୍ରଥମେ କହିଲେ କ'ଣ, ହ୍ୟୁମାନ୍ ପ୍ରତ୍ୟେକ ଯଦି ମଣିଷର ସକଳ ଚେଷ୍ଟା କରେ, ତାହେଲେ କ'ଣ କରିବ, ହି କ୍ୟାନ୍ ନେଭର ବିକମ୍ ମୋର ଦ୍ୟାନ୍ ଏ ମ୍ୟାନ୍।
ମଣିଷ ଯଦି ତାହାର ସକଳ ପ୍ରଚେଷ୍ଟା ଯଦି ଲଗେଇ ଦିଏ ତାହେଲେ ସେ ମଣିଷଠାରୁ ବେଶୀ ହେଇପାରିବ ନା, ଅତି ବେଶୀରେ ମଣିଷଟିଏ ହେବ। ଯଦି ସେ ମୂଳରୁ ଚେଷ୍ଟା ନ କରିବ ତାହେଲେ କ'ଣ ହେବ, ବୋଧେ ବୁଝେଇବାକୁ ପଡ଼ିବନି। ଆପଣମାନେ ଯେଉଁମାନେ ଆସିଛନ୍ତି ଆପଣମାନେ କିଏ ଅବୁଝା ଥିବେ ମୁଁ ଜାଣିପାରୁନି। ମଣିଷ ଯଦି ସକଳ ଚେଷ୍ଟା ଆଧିରେ ଲଗେଇଦେବ କ'ଣ କରିବ ନା, ହାର୍ଡଲି ବହୁ କଷ୍ଟରେ ଗୋଟିଏ କେବଳ ମଣିଷଟିଏ ହେବ। ଯଦି ମୂଳରୁ ଚେଷ୍ଟା ନ କରିବ ତେଣୁ ଆପଣ ଚିନ୍ତା କରନ୍ତୁ ସେ କ'ଣ ହେଇଥିବ, ଏଥିରେ ବୋଧେ ବୁଝେଇବାର ମୂଳରୁ ପ୍ରୟାସ ମାନେ ଆପଣ ବୁଝିପାରୁଥିବା ବୁଝେଇବା ଦରକାର ନାହିଁ। ତା'ର ସେକେଣ୍ଡ ଷ୍ଟେପ୍କୁ ଆସନ୍ତୁ। ଶ୍ରୀ ଅରବିନ୍ଦ ବୁଝାଉଛନ୍ତି କ'ଣ କହୁଛି, କହିଲେ ଦିସ୍ ଟ୍ରାନ୍ସଫର୍ମେସନ୍ କ୍ୟାଣ୍ଟ ବି ୱିଦାଉଟ୍ ଆନ୍ ଅନ୍ଏଡ଼େଡ଼ ଏଫର୍ଟ। ଯେ ଅନ୍ଏଡ଼େଡ଼ ମାନେ ଅନ୍ଏଡ଼େଡ଼ ଏଫର୍ଟ, ଯେପର୍ଯ୍ୟନ୍ତ ଏଡ଼୍ ନ ଆସିଛି, ସହାୟତା ନ ଆସିଛି, ସେପର୍ଯ୍ୟନ୍ତ ଇଏ ଟ୍ରାନ୍ସଫର୍ମେସନ୍ ଯୋଗ ହେଇପାରିବ ନାହିଁ। ତେଣୁ ପଚାରିଲେ ତାହେଲେ କ'ଣ ହେଲା, ଆମେ ତାହେଲେ ଯେଉଁମାନେ ଅଛୁ ଏଇଠି ଯେତେ ଲୋକ ଅଛୁ ସମସ୍ତେ ମିଶିକରି ଯଦି ପରସ୍ପରକୁ ସାହାଯ୍ୟ କରିଦେବା ହେଇଯିବ ଜମା ହେବ ନାହିଁ, କାହିଁକି ହେବ ନାହିଁ, ତେଣୁ କାହିଁକି ହେବ ନାହିଁ। ତା'ପରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି କାହିଁକି ହେବ ନାହିଁ ବୋଲିକି ମୁଁ ଆପଣଙ୍କୁ କହୁନି, ଶ୍ରୀ ଅରବିନ୍ଦ ଯାହା ବୁଝାଉଛନ୍ତି ମୁଁ ଆପଣଙ୍କୁ ତାହା କହୁଛି। ମନେ କରନ୍ତୁ ପ୍ରଥମେ ଆପଣଙ୍କୁ କହିଲେ ମଣିଷ ଯଦି ସକଳ ଚେଷ୍ଟା ନିଜର ପାଇଁ ଲାଗିବ ସି କ୍ୟାନ୍ ଆଟବେଷ୍ଟ ହେଇପାରିବ, ଗୋଟେ ମଣିଷ ହେବ। ଯଦି ନ ହେବ ତାହେଲେ ସବ୍ ହ୍ୟୁମାନ୍ ଭାଇଲେ ଆଉ କ'ଣ, ଯେମିତି ଯାଇକି ପଡ଼ି ରହିଛି ଯେଉଁ ପଶୁରୁ ଆସିଛୁ ସେଇ ପଶୁ ତ ଭିତରେ ରହିବା। ସେକେଣ୍ଡ ଫେଜ୍ରେ ଆସିକରି ବୁଝେଇଲେ କ'ଣ, ୱିଦାଉଟ୍ ଆନ୍ ଅନ୍ଏଡ଼େଡ଼ ଏଫର୍ଟ, ଯଦି ଆପଣଙ୍କ ପାଇଁ ଏଡ଼୍ ନ ଆସିବ ତାହେଲେ ଏହା ସମ୍ଭବ ନୁହଁ। ତେଣୁ ଥାର୍ଡ଼ରେ କହୁଛନ୍ତି ତାହେଲେ କ'ଣ ନା, ଆମେ ପରସ୍ପରକୁ ସାହାଯ୍ୟ କରିଦେଲେ ଯେଉଁ 5,000 ଲୋକ ବୁଲୁଛୁ ଯଦି ସାହାଯ୍ୟ କରିଦେବ ହେବ, କହିଲେ ନାହିଁ ହେବ ନାହିଁ, କାହିଁକି ହେବ ନାହିଁ, ଏମିତି କ'ଣ ମୁଁ କହୁଛି, ନାହିଁ ମୁଁ କିଛି କହୁନି, ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି ମୁଁ ତାକୁ ବୁଝାଉଛି। ଶ୍ରୀ ଅରବିନ୍ଦ ବୁଝାଉଛନ୍ତି ଦିସ୍ ଟ୍ରାନ୍ସଫର୍ମେସନ୍ କ୍ୟାନ୍ ଓନ୍ଲି ବି ଡନ୍ ବାଇ ଏ ପାୱାର ଇନଫିନିଟ୍ଲି ଗ୍ରେଟର ଦେନ୍ ଦ ମ୍ୟାନ୍ସ ଫୋର୍ସ। ଇନଫିନିଟି ମାନେ ବୁଝୁଛନ୍ତି ତ, ହଜାରେ ନୁହଁ, ଲକ୍ଷେ ନୁହଁ, କୋଟି ନୁହଁ, ବିଲିଅନ୍ ନୁହଁ, ଟ୍ରିଲିଅନ୍ ନୁହଁ, କିଛି ନୁହଁ, ଇନଫିନିଟି ଅନ୍ଡିଫାଇଣ୍ଡ। ସେଇଭଳିଆ ଇନଫିନିଟ୍ଲି ଗ୍ରେଟର ଦେନ୍ ମ୍ୟାନ୍ସ ଫୋର୍ସ, ମ୍ୟାନ୍ସ ଫୋର୍ସ ମଣିଷର ଯେତିକି ଶକ୍ତି ଅଛି ଇନ୍ଟୁ ଇନଫିନିଟି, କେତେ ହେବ ଜାଣିନି, ସେଇଟା ନହେଲେ ଏ ଟ୍ରାନ୍ସଫର୍ମେସନ୍ ସମ୍ଭବ ନୁହେଁ। ଏଠି କ'ଣ କଲେ ତେଣୁ ଆପଣ ଜାଣୁଥିବେ ଆଉ କ'ଣ ଅଛି, ତେଣୁ ନିଜ ଚେଷ୍ଟାରେ ଯିବା କେତେ ବାଟ ସମ୍ଭବ ତ ଆପଣ ସବୁ ବୁଝିପାରୁଥିବେ। ଆଉ ଇନଫିନିଟି କୁଆଡ଼େ, ମୁଁ କୁଆଡ଼େ, ଆମେ ଯେତିକି ଅଛୁ ତାଙ୍କ ଆମ ସଂଖ୍ୟା କେତେ ଆପଣମାନେ ବୁଝିଛନ୍ତି, ହୋପ୍ଫୁଲି ବୁଝେଇବାକୁ ପଡ଼ିବ ନାହିଁ, ଆପଣ ବୁଝିଯାଉଥିବେ। ତେଣୁ ଏଠି କହିଲେ ନମ୍ବର ପଏଣ୍ଟ ନମ୍ବର 4 ହେଉଛି ଟ୍ରଷ୍ଟ ଇନ୍ ଦ ଡିଭାଇନ୍ ଗ୍ରେସ୍। ଆମର ଗୋଲ୍ ହେଉଛି କ'ଣ ନା, ଟ୍ରାନ୍ସଫର୍ମେସନ୍ ଅଫ୍ ଦ ଇଣ୍ଡିଭିଜୁଆଲ୍ କନ୍ସିୟସ୍ନେସ୍, ଟ୍ରାନ୍ସଫର୍ମେସନ୍ ଅଫ୍ ଦ ଇଣ୍ଡିଭିଜୁଆଲ୍ କନ୍ସିୟସ୍ନେସ୍। ସେଥିପାଇଁ କ'ଣ କହୁଛନ୍ତି, ନିଜର ହ୍ୟୁମାନ୍ ମେଜର୍ ଉପରେ, ହ୍ୟୁମାନ୍ ମିନ୍ସ ଉପରେ ଓଭର୍ କନ୍ଫିଡେନ୍ସ ହେଇଗଲେ, ଯେତେ ଶକ୍ତିଶାଳୀ ହେଉ ନା କାହିଁକି ରଖ ନାହିଁ, କାରଣ ତାହା ହେଉଛି ମାନେ ଭୁଲ। କାରଣ ଯେତେବେଳେ ଆପଣ କହନ୍ତି ନା ମା' ବେଙ୍ଗର ପେଟ ଫୁଲିଲା, ପିଲାମାନେ ଗୋଟେ ହାତୀ ଦେଖିକି ଆସିଲେ ମା' ଭାବୁଛି ମୁଁ ସବୁଠାରୁ ବଡ଼, ତେଣୁ ପଚାରିଲେ ଆମେ ଗୋଟେ ବିରାଟ ଜୀବ ଦେଖିଲୁ ନା, ଦେଖିଛୁ ନା, ହଁ କେତେ ବଡ଼ ନା, ବୁଆଠାରୁ ବଡ଼ ନା, ହଁ ଆଉ ତୋଠାରୁ ବଡ଼, ତେଣୁ ପେଟ ଫୁଲେଇବା ଆରମ୍ଭ କଲା। ପେଟ ଫୁଲେଇ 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 ଆପଣ ଜାଣିଛନ୍ତି ସେସବୁ କ'ଣ ନା, ବେଙ୍ଗଟା ଫୁଲିକରି କ'ଣ ହାତୀ ହେଇପାରିବ, ତେଣୁ ସେସବୁ ମା' ବେଙ୍ଗର ପେଟ ଫାଟିଲା ଆପଣଙ୍କୁ ଜାଣିଛନ୍ତି, ତେଣୁ ବୁଝେଇବା ବୋଧ ହୁଏ ଦରକାର ନାହିଁ। ତେଣୁ ସେଥିପାଇଁ କହୁଛନ୍ତି ଚେଷ୍ଟା କରୁ, କନଫିଡେନ୍ସ ରହୁ, ଭଗବାନଙ୍କ ଗ୍ରେସ୍ ଉପରେ ରହୁ। ପଏଣ୍ଟ ନମ୍ବର 5 କ'ଣ ହେଉଛନ୍ତି, ରିସିଭ୍ ଦ ଡିରେକ୍ଟ ଟିଚିଂ, ଯେଉଁଟାକି ଅନ୍ତତଃ ଦଶନ୍ଧି ଦଶନ୍ଧି ଧରିକରି ବୋଧହୁଏ ଆପଣଙ୍କୁ ମୁଁ ସେଇ ଜିନିଷ ଆପଣଙ୍କୁ କହୁଛି ବୁଝାଉଛି କ'ଣ କରିବା ପାଇଁ ନା, ମୁଁ ସୁବାସ ଭାଇ ପଢ଼େଇଲେ କିଛି ଭଲ ପଢ଼େଇବ ନାହିଁ, ସେ କିଛି ଜାଣିନାହିଁ, କିନ୍ତୁ ପଢ଼େଇବେ ଯଦି ମା' ଶ୍ରୀ ଅରବିନ୍ଦ ଯଦି ଆପଣଙ୍କୁ ପଢ଼େଇବେ ତାହେଲେ ଆପଣ ଜାଣିବେ। ଅବଶ୍ୟ ଆମେ ଯାହା ପଢ଼ୁଛୁ କେବଳ ମା' ଶ୍ରୀ ଅରବିନ୍ଦକୁ ଛାଡ଼ି ବୋଧହୁଏ ପୃଥିବୀରେ ଏଇ ପାଠ କେହି ଯାହା ପଢ଼ୁଛନ୍ତି, ପୃଥିବୀରେ ମୋର ଟୁ ଦ ବେଷ୍ଟ ଅଫ୍ ମାଇ ନଲେଜ୍ ମା' ଶ୍ରୀ ଅରବିନ୍ଦକୁ ଛାଡ଼ିଲେ ଏଇ ପାଠ କାହାକୁ ଜଣାନାହିଁ, କିନ୍ତୁ ସେଇ ପାଠକୁ ମା' ଶ୍ରୀ ଅରବିନ୍ଦକୁ କହିବାକୁ ପଡ଼ନ୍ତୁ, କାହିଁକି ନା ତାକୁ ବୁଝନ୍ତୁ, ରିସିଭ୍ ଡାଇରେକ୍ଟ ଟିଚିଂ, ଭଗବାନ ସିଧା ପଢ଼େଇବେ ସେଇଟାକୁ କେମିତି ଗ୍ରହଣ କରିବା, ରିସିଭ୍ କରିବା, ସେଥିପାଇଁ ପ୍ରୟାସ କରିବା। କ'ଣ କହୁଛନ୍ତି, ଇଜି ଟୁ ପ୍ରିପେୟାର ଫର୍ ଯୋଗ ହ୍ୱେନ୍ ୱାନ୍ ରିସିଭ୍ ଡିରେକ୍ଟ ଟିଚିଂ ରାଦର ଦେନ୍ ଷ୍ଟଡିଂ ବୁକ୍ସ। ସିଧାସଳଖ କହୁଛି ବହି ପଢ଼ିବା ଠିକ୍ ଅଛି, ସେସବୁ ହେଲ୍ପ କରିବ, କ୍ଲାସ୍ କରିବେ ସିଏ ସବୁ, କ୍ଲାସ୍ ଫ୍ଲାସ୍ କଲେ ଯିଏ ଯେଉଁଠି କହିବ ସେ ତ ନ୍ୟାଚୁରାଲ ଡାଇରେକ୍ସନ, ସିଏ ଯାହା ପଢ଼ିବେ ବୁଝେଇଦେବେ, ସିଏ ଯାହା ବୁଝେଇଥିବେ ବୁଝିବା, ତେଣୁ ସେଥିରେ କିଛି ନାହିଁ। ତେଣୁ ବହି ପଢ଼ିବା, କିଛି ପଢ଼ିବା, କିଛି ବୁଝିପାରିବାନି, ତାହା ମଧ୍ୟ ସିଏ ଫ୍ୟାକ୍ଟର ମଧ୍ୟ କାମ କରୁଛି। ତେଣୁ ସବୁଠାରୁ ମହତ୍ତମ ଏବଂ ସବୁଠାରୁ ଉନ୍ନତତମ ଉପାୟ ହେଉଛି, ଗୋଟିଏ ଜିନିଷ ଉପାୟ ହେଉଛି କ'ଣ, ରିସିଭ୍ ଦ ଡିରେକ୍ଟ ଟିଚିଂସ, ଭଗବାନ ମା' ସିଏ ଯାହା ପଢ଼େଇବେ ସେଇଟାକୁ ଯଦି ତୁମେ ଡ୍ରାଇଟା ଗ୍ରହଣ କରିପାରିବ ସେଇଟା ହେଉଛି ବେଷ୍ଟ ମେଥଡ଼। ନମ୍ବର 6 ପଏଣ୍ଟ ନମ୍ବର 6 ପ୍ରିପେୟାର ଫର୍ ଦ କନ୍ସିୟସ୍ ସ୍ଲିପ୍ ସ୍ଲିପ୍ ହେଉଛି ଆପଣମାନେ ଜାଣିଛନ୍ତି, ତାକୁ ମଧ୍ୟ ବିଭିନ୍ନ ପ୍ରକାର ମେଥଡ଼ ଶ୍ରୀ ଅରବିନ୍ଦ ବୁଝେଇଛନ୍ତି। ଆମେ ତ ପଢ଼ିପାରିବା ଆମର ଷ୍ଟିମ୍ପୁଲେଟେଡ଼ ଟାଇମ୍, ତାରି ଭିତରେ ଆମେ କେବଳ 2-4 ଧାଡ଼ି 5-10 ଧାଡ଼ି ଆମେ ପଢ଼ିପାରିବା, ତାକୁ ମଧ୍ୟ କହିଛନ୍ତି। କ'ଣ କହୁଛନ୍ତି, ପଏଣ୍ଟ ନମ୍ବର 6 କହୁଛନ୍ତି ପ୍ରିପେୟାର ଫର୍ କନ୍ସିୟସ୍ ସ୍ଲିପ୍। ଆମେ ଶୋଉଛନ୍ତି, ଶୋଇବାରେ କିଛି ଅସୁବିଧା ନାହିଁ, ଆମେ ଶୋଉଛନ୍ତି, କିନ୍ତୁ କହୁଛନ୍ତି କନ୍ସିୟସ୍ ସ୍ଲିପ୍, ସଚେତନ ହେଇକି ଶୁଅ, ଭେରି ୟୁଜ୍ଫୁଲ୍, ଆବଶ୍ୟକ ବହୁତ ଅଛି, ବଟ୍ ଇଟ୍ ଇଜ୍ ଅଲ୍ସୋ ଭେରି ଡିଫିକଲ୍ଟ ଆଣ୍ଡ କ'ଣ ହେଉଛନ୍ତି, ରିକ୍ୱାର୍ଡ଼ସ୍ କ୍ଲୋଜ୍ ଗାଇଡ଼ାନ୍ସ। ଆମେ ଶୋଉଛୁ,
ବେଳେ ବେଳେ ଆମେ ମେଡ଼ିଟେସନ୍ ଥିଲା ବେଳେ ମଧ୍ୟ ଆମେ ଶୋଇପଡ଼ୁଛୁ। ନିଦ୍ରା ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି କନସିୟସ୍ ନିଦ୍ରା, ଗୋଟେ ହେଉଛି ଅନକନସିୟସ୍ ନିଦ୍ରା। ଯେମିତି କନସିୟସ୍ ନିଦ୍ରା ବର୍ତ୍ତମାନ ଆପଣ ଦେଖିବାକୁ ପଡ଼ିବେ, କ'ଣ କହିଲେ, ବୁଢ଼ୀ ମା ଯାଉଥିବ, ସଞ୍ଜ ଦେଉଥିବ କେଉଁଠି ବସିକରି, ଯେଉଁ ଆପଣଙ୍କର ଆକାଶ ବାଉଁଶ ଯେଉଁ ଲଗା ହେଇଥିବ ସେଠି ଯାଇକରି ସଞ୍ଜ ଦେବ, ତ ପଞ୍ଚୁକା ଆସିବା ପହଞ୍ଚିବ, ଆସିବା ପାଖାପାଖି ହେଇଗଲାଣି, କାର୍ତ୍ତିକ ମାସରେ ଆପଣ ଚାଲିଛନ୍ତି, ଶୋଇପଡ଼ିଥିବ, ଶୋଇପଡ଼ି ଘୁଙ୍ଗୁଡ଼ି ମାରୁଥିବ, ତାର ନାତି ଯାଇକି ତାକୁ ଟାଣିଲା ବେଳକୁ ସେ କହିବେ ହେ ମୁଁ ଭଗବାନଙ୍କ ସହିତ ସଂଯୋଗ ମାନେ କଥାବାର୍ତ୍ତା କରୁଥିଲି, ମୋତେ ଡିଷ୍ଟର୍ବ କରିଦେଲି। ସେଇଠି ମଧ୍ୟ ଲୋକ କ'ଣ କହୁଛନ୍ତି, ଆଖି ବୁଜିକରି ବସିଥିବେ, ଘଣ୍ଟା ଘଣ୍ଟା ସମାଧିସ୍ଥ ଅବସ୍ଥାରେ ଥିବେ। ସେଇଥିପାଇଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମା ଲେଖୁଛନ୍ତି, ଭେରି ୟୁଜ୍ଫୁଲ୍ ପ୍ରିପେୟାର୍ ଫର୍ କନସିୟସ୍ ସ୍ଲିପ୍, ସଚେତନ ନିଦ୍ରା ପାଇଁ ଆବଶ୍ୟକତା ଦର ବହୁତ ଅଛି, କିନ୍ତୁ ଭେରି ଡିଫିକଲ୍ଟ, ବହୁତ କଷ୍ଟ। କାହିଁକି ଡିଫିକଲ୍ଟ ବୋଲି କହୁଛନ୍ତି, ରିକ୍ୱାୟାର୍ସ କ୍ଲୋଜ୍ ଗାଇଡ଼ାନ୍ସ। ମା ଶ୍ରୀ ଅରବିନ୍ଦ ଆପଣଙ୍କୁ କ୍ଲୋଜ୍ଲି ଯଦି ଗାଇଡ଼ାନ୍ସ ନ କରିବେ, ଏହି ଯେଉଁ ଅଚେତନ ନିଦ୍ରାରୁ ସଚେତନ ନିଦ୍ରାକୁ ଆସିବା ପାଇଁ ବହୁତ ସମୟ ଲାଗିଯିବ, ତେଣୁ ଲାଗୁଛନ୍ତି, ଯେଉଁଟାକି ସେ ବୁଝେଇଛନ୍ତି, ବିରାଟ ବିଷୟ ବୁଝେଇଛନ୍ତି, ପ୍ରିପେୟାର ଫର୍ କନସିୟସ୍ ସ୍ଲିପ୍, କେଉଁ ତା'ର ଟେକ୍ନିକାଲ୍ ମେଥଡ୍ ସବୁ କ'ଣ ତାକୁ ବୁଝେଇଛନ୍ତି, ପ୍ରୋଗ୍ରେସ୍ ବାଏ ଯାହାକୁ କହନ୍ତି ବାଏ ଟୁ ୱିଲ୍ ବି ଗ୍ରାଜୁଆଲ୍, ଗୋଟେ ସମୟରେ ହେବ ନାହିଁ। ତା'ର ଥାର୍ଡ଼ ଷ୍ଟେପ୍ରେ ଲେଖିଛନ୍ତି, ହାଉ ଟୁ ରିଚ୍ ହାୟର କନସିୟସ୍ନେସ୍ ଡ୍ୟୁରିଂ ସ୍ଲିପ୍, ଶୋଇଲା ବେଳେ ହାୟର କନସିୟସ୍ନେସ୍କୁ କେମିତି ପ୍ରାପ୍ତି ହେବ। ଫୋର୍ଥ ପଏଣ୍ଟ କହିଛନ୍ତି, ତା'ର ଷ୍ଟେପ୍ କହିଛନ୍ତି, ୟୋଗିକ ରିପୋଜ୍ କ'ଣ କ'ଣ ସବୁ ଦରକାର। ଫିଫ୍ଥରେ କହୁଛନ୍ତି, ୟୋଗା ଅଫ୍ ନଲେଜ୍ ଆଣ୍ଡ ୟୋଗା ଅଫ୍ ୱିଜ୍ଡମ୍, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି, ତେଣୁ ବିଭିନ୍ନ ପ୍ରକାର ମେଥଡ୍ କହିଛନ୍ତି, ଇଏ ହେଉଛି ନମ୍ବର ସିକ୍ସ। ନମ୍ବର ସେଭେନକୁ ଯିବା, କ'ଣ କହୁଛନ୍ତି, ଓପନିଂ ଟୁ ଦ ମଦର, ଫାର୍ଷ୍ଟ ଲାଇନ୍ ଜିନିଷ କହୁଛନ୍ତି, ଓପନିଂ ଟୁ ଦ ମଦର, ମାଆଙ୍କ ଆଡ଼କୁ ନିଜକୁ ଖୋଲିଦେବା, ଖୋଲିଦେବା। କାହିଁକି, ଶ୍ରୀ ଅରବିନ୍ଦ କହୁଛନ୍ତି, ହି ହୁ ଟର୍ନ୍ସ ଟୁ ଦ ମଦର୍ ଇଜ୍ ଡୁଇଂ ମାଇ ଯୋଗ। ଏ ଯୋଗଟା ବହୁତ କଷ୍ଟ, ଯେମିତି କହିଲେ ନା, ଏ ଯୋଗ ସବୁଠାରୁ ସହଜ, ସବୁଠାରୁ କଷ୍ଟ। ଡୋଣ୍ଟ ଟଚ୍ ଇଟ୍, ୟୋର୍ ଫିଙ୍ଗର୍ସ ମେ ବର୍ନ ଆଉଟ୍, ଜମା ଛୁଅନା, ହାତ ପୋଡ଼ିଯିବ, କାରଣ ଦିସ୍ ଯୋଗ ଇଜ୍ ଲାଇକ୍ ଏ ଫାୟାର୍, ନିଆଁ ଖୁଣ୍ଟା, ଅଗ୍ନି ଖୁଣ୍ଟା। ତେଣୁ ଏଠି କହୁଛନ୍ତି କ'ଣ ନା, ଓପନିଂ ଟୁ ଦ ମଦର୍, ନିଜ କ'ଣ କରିବ, ତା ଭିତରେ ଗୋଟାଏ ଜିନିଷ କହିବ, କ'ଣ ନା, ମାଆଙ୍କ ଆଡ଼କୁ ତୁମେ ନିଜକୁ ଖୋଲିଦେବ। କେମିତି କ'ଣ କରିବ, ୱାନ୍ କ'ଣ ହେଉଛନ୍ତି, ୱାନ୍ ସୁଡ୍ ପୁଟ୍ ୟୁର୍ ସେଲ୍ଫ ଇନ୍ ଦ ମଦର୍ସ ହ୍ୟାଣ୍ଡ ଆଣ୍ଡ ଓପନ୍ ୱାନ୍ ସେଲ୍ଫ ଥ୍ରୁ। ତିନିଟା ଜିନିଷ କହିଲେ, ମୁଁ ଯେଉଁ କ'ଣ କରିବି ନା, ମାଆଙ୍କ ଆଡ଼କୁ ଖୋଲିଦେବି, ଏଇ କଥା କହିସାରିଲା ପରେ ଭାରି ମଜା ଲାଗିବ, କାରଣ ଅଧିକାଂଶ ସମୟ ମୁଁ ସେଇଥିପାଇଁ ଆପଣଙ୍କୁ ପ୍ରଶ୍ନ ପ୍ରଥମରୁ କହିଛି, ଏତେ ସବୁଠାରୁ ମାନେ ଆକୁ ଯଦି ନ ଜାଣିବେ ପ୍ରସ୍ତୁତ ନ ହେବେ, ହାଉ ଡୁ ଆଇ ବିଗିନ୍, ହାଉ ଡୁ ଆଇ ପ୍ରୋସିଡ୍, ହାଉ ଶାଲ୍ ଆଇ ପ୍ରିପେୟାର, ଏଇସବୁ ଜିନିଷ ହେଉଛି କ'ଣ ବେସିକ୍ ଜିନିଷ, ଏଗୁଡ଼ାକ ନ ଜାଣିଲେ ତ ମୁଁ ସାଧାରଣରେ ବସିପାରିବିନି, ଏଗୁଡ଼ା ତାକୁ ଚାଲିଲେ ଛାଡ଼ିବି ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ ଏତେ ସହଜ, ମାଆରେ ଏତେ ସହଜ, ମା ଯାହା କହିଛନ୍ତି ଏତେ ସହଜ ନୁହେଁ। ପ୍ରଥମେ କ'ଣ କହିଲେ, ଓପନିଂ ଟୁ ଦ ମଦର୍, କେମିତି କ'ଣ ହେବ, କେମିତି କ'ଣ ମୁଁ ଓପନ୍ କରିବି, ନା ମାଆଙ୍କ ହାତରେ ନିଜକୁ ଦେଇଦେବା, ଏ ତ ସମର୍ପଣ କହିବେ, ଏ ତ ସମର୍ପଣ, ତେଣୁ ସମର୍ପଣ ମାନେ ଦେଇଛି, ଏମିତି ମାନେ ଇଏ ଭଳିଆ ବୁଦ୍ଧି ରଖିବାଟା ଠିକ୍ ନୁହେଁ, ଦେଇଛି ନୁହେଁ, କେମିତି କ'ଣ ଦେଇଦେବାକୁ ପଡ଼ିବ, ନା ତାକୁ ତା'ର ହଁ ମୁଁ ଦେଇଦେଇଛି, ଦେଇଦେଉନି କିଛି ଅସୁବିଧା, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛିଦେବ ମୋ ପାଇଁ, ଜୀବନ ବା ମରଣ। ଚିନ୍ତା କରି ଦେଖିଲେ, ମୋର ବୋଲି କିଛି ରଖିନି, ଏ ଘର କାହାର, ଏ ସଂସାର କାହାର, ଏ ସ୍ତ୍ରୀ କାହାର, ବ୍ୟାଙ୍କ ବାଲାନ୍ସ କାହାର, କାହାର, ସବୁଯାକ ମୋର, କିନ୍ତୁ ମୁଁ କହୁଛି କ'ଣ, ମୋର ବୋଲି କିଛି ରଖିନି। ଦ୍ୱିତୀୟ ରବ, ଯାହା ବାଛିଦେବ ମୋ ପାଇଁ, ଜୀବନ ବା ମରଣ, ଜୀବନ ବାଛିଦିଅ, ମରଣ ବାଛିଦିଅ, ମୁଁ ସବୁଯାକ ନେବା ପାଇଁ ମାନେ ରାଜି ଅଛି। ଜୀବନ କ'ଣ ବୁଝିନୁ, ମରିବା ପାଇଁ ଆମେ ଚାହୁଁନୁ, କାହିଁକି ମାଆଙ୍କୁ ଠକୁଛୁ, ନିଜକୁ ଠକୁଛୁ, ଦୁନିଆକୁ ଠକୁଛୁ। ପ୍ରତିଦିନ ଆମେ ଯାଇକରି ପ୍ରଥମେ ଦୁର୍ଗା ଯେତେବେଳେ ମାଆଙ୍କ ରାଧାଙ୍କ ପ୍ରାର୍ଥନା ପଢ଼ୁଛୁ, ୟାକୁ ବସି ପ୍ରାର୍ଥନା କରୁଛୁ, କିନ୍ତୁ ତା'ର ଅର୍ଥ ଆମେ କ'ଣ କେତେ ବୁଝିଛୁ ମୁଁ ଜାଣିନି, ଆପଣମାନେ ନିଶ୍ଚିତ ଭାବରେ ବୁଝୁଥିବେ, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ଯେତେବେଳେ କହିଲେ ଓପନିଂ ଟୁ ଦ ମଦର୍, ମାଆଙ୍କ ଆଡ଼କୁ ନିଜକୁ ଖୋଲିଦେବ, ଖୋଲିଦେବ ମାନେ କ'ଣ, ସେଠି ବସିବା, ଆମେ ଯେଉଁ ପ୍ୟାଣ୍ଟ ଖୋଲିଦେଇକି ସାର୍ଟ ପାର୍ଟ ଖୋଲିଦେବା, ଖାଲି ଧରି ଯାଇକି ବସିବା, ନା, କହୁଛନ୍ତି କ'ଣ, ଇନ୍ ଦ ମଦର୍ସ ହ୍ୟାଣ୍ଡସ୍, କାହିଁକି ଦେବା ଦରକାର, ଏହାକୁ ଏହାକୁ ସମର୍ପଣ। ସମର୍ପଣର ଷ୍ଟ୍ରେଟ୍ ଡେଫିନେସନ୍ ହେଉଛି ଏଇଆ, ଟୁ ଟ୍ରାନ୍ସଫର୍ ଦ କ'ଣ ହେଉଛନ୍ତି, ଟୁ ହ୍ୟାଣ୍ଡ ଓଭର୍ ଦ ରେସ୍ପନ୍ସିବିଲିଟି ଅଫ୍ ଲାଇଫ୍, ଜୀବନର ଦାୟିତ୍ୱକୁ ଭଗବାନଙ୍କ ହାତରେ ଦେଇଦେବା, ଚାରି ପ୍ରକାରରେ, କେମିତି, ମେଣ୍ଟାଲି, ଭାଇଟାଲି, ଫିଜିକାଲି, ଇଣ୍ଟିଗ୍ରାଲି, ଚାରି ପ୍ରକାରେ ଜୀବନର ସମସ୍ତ ଦାୟିତ୍ୱକୁ ଭଗବାନଙ୍କ ହାତରେ ସମର୍ପଣ କରିଦେବା, ମେଣ୍ଟାଲି ମାନସିକ ଭାବରେ, ପ୍ରାଣିକ ଭାବରେ, ଶାରୀରିକ ଭାବରେ ଏବଂ ଚୈତିକ ଭାବରେ, ତା'ପରେ କହୁଛନ୍ତି ପଞ୍ଚମ ହେଉଛି ଇଣ୍ଟିଗ୍ରାଲି, ତେଣୁ ଏହି ଜିନିଷ ଦେଇଦେବା କଥା। ତେଣୁ ଯେତେବେଳେ ଓପନିଂ କଥା କୁହାଯାଉଛି, ଓପନିଂ ମାନେ ନୁହେଁ ଯେ ମୁଁ ସାର୍ଟ ଖୋଲିଦେଇକି ଯାଇକରି ବସିଯିବି, ଖାଲି ଧରି ଯାଇକରି ମାଆଙ୍କ ପାଖରେ ବସିଯିବି, ତା ନୁହେଁ। ଓପନିଂ ମାନେ ହେଉଛି କ'ଣ, ପୁଟ୍ ୱାନ୍ ସେଲ୍ଫ ଇନ୍ ଦ ମଦର୍ସ ହ୍ୟାଣ୍ଡସ୍, ମାଆଙ୍କର ହାତରେ ଦେଇଦେବ, ଆଉ କ'ଣ କରିବ, ଓପନ୍ ୱାନ୍ ସେଲ୍ଫ ଟୁ ହର୍, ମାଆଙ୍କ ଆଡ଼କୁ ନିଜକୁ ଖୋଲିଦେବି, କେମିତି କ'ଣ ଖୋଲିଦେବି, ନା ତିନିଟା ମାଧ୍ୟମରେ, ପ୍ରଥମ ମାଧ୍ୟମ ହେଉଛି କ'ଣ, ନା ସର୍ଭିସ୍, ସେକେଣ୍ଡ ମାଧ୍ୟମ ହେଉଛି କ'ଣ, ନା ଡିଭୋସନ୍ ବା ଭକ୍ତି, ତୃତୀୟ ମାଧ୍ୟମ ହେଉଛି କ'ଣ, ନା ଆସ୍ପିରେସନ୍, ଇଏ ହେଉଛି ଏଇ ତିନିଟା ମାଧ୍ୟମରେ ମୁଁ ମାଆଙ୍କ ଆଡ଼କୁ ନିଜକୁ ଖୋଲିଦେବି। ତା'ପରେ କହୁଛନ୍ତି ଅଷ୍ଟମ ପଏଣ୍ଟ, ମୁଁ କହୁଛନ୍ତି ହାଭିଙ୍ଗ୍ ଏ ଫାର୍ମ ରିଜଲ୍ୟୁସନ୍, କରିବାକୁ ଆସିଛି ନା ଏମିତି ଖୁସିରେ ଏମିତି ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, ହାଭିଙ୍ଗ୍ ଏ ଫାର୍ମ ରିଜଲ୍ୟୁସନ୍, ଦୃଢ଼ ସଂକଳ୍ପ ରହିକରି ନେଇକରି ଆସିଥିବେ, କ'ଣ କହୁଛନ୍ତି, ଯାହା କହୁଛନ୍ତି ମଝିରେ ଛାଡ଼ିକରି ଯିବି ନାହିଁ। ଅଧିକାଂଶ ସମୟରେ ବର୍ତ୍ତମାନ ଆପଣଙ୍କର ଅଲମୋଷ୍ଟ ମୋତେ ଯାହା ଲାଗୁଛି, ସବୁଆଡ଼େ କେହି ଗୋଟିଏ ପ୍ରଶ୍ନ ପଚରାଉଛନ୍ତି, ମୁଁ ଅବଶ୍ୟ ୟୁଟ୍ୟୁବରେ ରହୁଛି, ତଥାପି ମୁଁ ଆପଣଙ୍କୁ କହିଦେଉଛି, ସେଇ ଗୋଟିଏ ପ୍ରଶ୍ନ ମୋତେ ସମସ୍ତେ ପଚାରୁଛନ୍ତି, ଯୁଆଡ଼କୁ ଯାଉଛି ସେଇ କଥା ହେଉଛି, ଆଉ କାହିଁକି ଆଗ୍ରହ ନାହିଁ, କାହିଁକି ସେ ଉଲ୍ଲାସ ଆସୁନି, କ'ଣ ପାଇଁ, କାହିଁକି କଷି ଯାଉଛି, ପାଠ ଚକ୍ର ପ୍ରତି କାହାର ଆଗ୍ରହ କାହିଁକି ନାହିଁ,
এই জিনিস কমন কোশ্চিন দিস ইজ এ মানে কমন কোশ্চিন তেমন কোণ হচ্ছে কারণ আমি তার ধীরে ধীরে তো ভিতরক পশুছেন দশ কোটিটা ক্লাস পড়ি সারাপরে তাপরে আমি বহুত গভীর বড় বড় পাঠ বি পড়িয়া যা ইয়ে হচ্ছে মাত্র অ তৃতীয় শ্রেণী চতুর্থ শ্রেণীর পাঠ তাপরে ধীরে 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 আপনার কনসিয়স হয়ে গলা পরে যদি আপনার আকুয়েন্টেড হয়ে গেলে বহুত বড় বড় পাঠ ভিতরক ধীরে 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 স্টেপ বাই স্টেপ আমি পশিবা তেমন মা তাকে কুচান কোণ কুচান না দুইটা জিনিস যদি আপনার পাখে থাকবে তাহলে আপনার এই জায়গা ছাড়ি কেবে যাবে না কিংবা এভাবে প্রশ্ন পচারে না কোচনে কোণ হ্যাভ ইউ গট দ ইনর কল সুভাষ ভাই ডাকিছেন ইয়ে ফোন করেছেন বলি আপনার আসি বসিছেন এটি যোগ করছেন পাঠ্যক্রম করেছেন না ইনর কল ভিতর কল পাই আসছেন সেকেন্ডটা হচ্ছে হ্যাভ ইউ ফেল্ট ইট ইজ ইউর স্পিরিচুয়াল নেসেসিটি এটা হচ্ছে আপনার আধ্যাত্মিক আবশ্যকতা রূপান্তর হব পূর্ণতা আসব সুপরম্যান হব এই সব যে লাইভ ডিভাইন আসব এইটা হচ্ছে এই জিনিসটা আপনার স্পিরিচুয়াল নেসেসিটি বলে ভাবিছেন না এমনি খালি ভাষণ শুনিকি আমি করি মন কোণ কি সময় মন খুশি করে দেবছু যদি এ দুইটা জিনিস থাকব ইনর কল পাইবে আর স্পিরিচুয়াল নেসেসিটি বলে ফিল করবে তাহলে এতু কেউ ছাড়িকি যাবে না কারণ সি মা কহতি হি হু চুজেস দ ইনফিনিট হ্যাজ বিন চুজন বাই দ ইনফিনিট যে বাছিছেন সে বছা হয়েছেন গোল্ডেন চেন্রে বন্ধা হয়েযাই ওয়ান্স মাই হার্ট চু চুজেস নট এগেন বহু প্রকার শব্দ কোথাও মুড়ে যাও না তেমন কৌজলে তিনটা জিনিস থাকা দরকার কোণ হাবিং কোণ হচ্ছে ফার্ম রিজলুসন যেতবে আসি ছাড়িকি কেবে যা কথা চিন্তা করবনি দৃঢ় নিষ্পতি আসুছ ওয়ান ওয়ে ট্রাফিক পশিছ ধীরে চালে পছর কি পিটব জোর চালে আগে চাল লোক ভিতরে পিটিদেব কড়ুক যাবার সম্ভাবনা না তেমন খসি পড়াইবা কথা চিন্তা করতে ফার্ম রিজলুসন তাকে কৌন টু রিয়লাইজ দ ডিভাইন নথিং এলস নথিং এলস সুড ম্যাটর কিছু বি আপনার ফরম কবার ফরক পড়বনি স্পিরিচুয়াল লাইফে গোটিয়ে জিনিস সত্য গোটিয়ে জিনিস হচ্ছে আপনার গোল দ্যাট ইজ ডিভাইন তেমন তাকে কোণ করব টু রিয়লাইজ দ ডিভাইন তেমন এই যে রিয় ফার্ম রিজলুসন থাকবে কোণ না রিয়লাইজেসন যদি রিয়লাইজেসন আসবে স্পিরিচুয়াল লাইফ রহিপারিব না যদি রিয়লাইজেসন স্পিরিচুয়াল রিয়লাইজেসন আসবে সুপ্রমেন্টাল রিয়লাইজেসন অসম্ভব কিন্তু কোণ করবে না রিয়লাইজেসন ইজ এ মস্ট তার পরবর্তী হচ্ছে পয়েন্ট নম্বর নাইন বিইং রেডি ফর স্পিরিচুয়াল অর্ডিনেন্স এনি মুহূর্তে পরীক্ষা হব কিছু কইপারে না এটি সিনা পিলাঙ্কর স্কুলের পরীক্ষা দেখছে নোটিস দিয়ে আসুচার কিন্তু সেটি এটা পরীক্ষা নুহে অর্ডেল শিওরবিন্দু আপনার গোটে জায়গায় বুঝাইলে কোণ বুঝাউন কে টু অবটেন এ স্পিরিচুয়াল ডিগ্রি ইট নিডস এ লটস অফ টেস্ট অ্যান্ড এক্সামস এটি তো পঁচিশ বর্ষ বাইশ বর্ষ কোড়িয়ে বর্ষ ভিতরে গ্রাজুয়েশন কোড়িয়ে বর্ষের গ্রাজুয়েশন সরিগাল বাইশ বর্ষের পিজি সরিগাল পিএইচডি পঁচিশ বর্ষের সরিগাল পাঁচে আরম্ভ হয়েছিল পঁচিশে সরিগাল গলা সরিলা আর কিছু না কিন্তু শিওরবিন্দু লেখুছে ইউনিভার্সিটি আপনার ডিগ্রি দিয়েদেব পিএইচডি নিয়ে ডিগ্রি ধরিকি আপনার পড়াই যাবে সরিলা কিন্তু শিওরবিন্দু লেখুছেন টু অবটেন এ স্পিরিচুয়াল ডিগ্রি গোটে আধ্যাত্মিক ডিগ্রি লাভ করা ইট নিডস এ লটস অফ টেস্ট অ্যান্ড এক্সামস মরিবা পূর্বর পরীক্ষা দেওয়া পড়ব এটি যে পয়েন্ট নম্বর ন কে বিং রেডি ফর স্পিরিচুয়াল অর্ডেলস অগ্নি পরীক্ষা খালি পরীক্ষা নুয়ে অর্ডেল তাকে কৌন কোণ মস্ট বি রেডি টু পাস থ্রু মস্ট বি রেডি টু পাস থ্রু দ হার্ড অর্ডেলস অফ স্পিরিচুয়াল পাথ আধ্যাত্মিক পথ মু আলোচনা গোটে জায়গায় আলোচনা করুলি যেটা হচ্ছে ডিফিকল্টিজ অফ দ পাথ খালি পাথ ডিফিকল্টিজ অফ দ পাথ তেমন এসব বিভিন্ন প্রকার জিনিস আলোচনা এটি বর্তমানে কৌন কেন না স্পিরিচুয়াল পাথ মস্ট বি রেডি টু পাস থ্রু পাস করবে যদি পাস না করবে নেক্সট ক্লাস যাইপারে পাস থ্রু মানে অতিক্রম করবে পাস থ্রু মানে পরীক্ষা দিয়ে পাস করি আগে যাবে কোণ হচ্ছেন হার্ড অর্ডিনেন্স যে পরীক্ষা গুলো হবে এত সহজ নুহ অফ দ স্পিরিচুয়াল পাথ আধ্যাত্মিক যে রাস্তায় চালিছেন আধ্যাত্মিক নিয়েছেন তারি বাট দিয়ে যাবে তেমন ইয়ে হল কোণ না নটা সব হেডিংরে আপনার আলোচনা কলি সময় আসিকি আউ দুই তিন মিনিট অছি তেমন কোণ করা তার পরবর্তী অবস্থায় কৌন যেটা নেসেসিটি অসেসিটি মানে হচ্ছে আবশ্যকতা তাকে অছি মো পাখে যেটা অছি পঁচিশটা পয়েন্ট অছি সব হেডিং পঁচিশটা পয়েন্টে আলোচনা করা যাইছি তেমন মু আপনার কেবল গোটে দুইটা জিনিস কইদি গোটে দুইটা জিনিস কৌছি তা পূর্ব আপনার যে জিনিস হচ্ছে এটি আমি প্রস্তুত হওয়া কমিটি মু কেবল গোটে দুইটা এক্সাম্পল দেছি গোটে খন্ড মেসেজ কই সারিদেবা তেমন বর্তমানে কোণ হচ্ছেন জনে যাইকি পৌঁছিলে প্রস্তুত হচ্ছেন প্রস্তুত হওয়া আসিকি পৌঁছে জন গুরু পাখু গলে জন যুবক যাই পচারুচ্ছেন কোণ না মু দুই তিনটা এক্সাম্পল আপনার দেছি যাইকি পৌঁছলে আজ্ঞা মু জাঁয়া চাহুছি কমিটি প্রস্তুত হবি মু জাঁপারুনি সেটা গুরু এই সময় কম কলে না তাকে ডাকিলে কে বগিচা ভিতরক যা বগিচা ভিতরক গলে গোটে জায়গায় বসিগলে তলে কিছু পিছড়া পত্র পড়েনি কিছু পড়েনি তলে বসিগলে বসিকি কম কলে তাঁর কম কলে আখি বুঝিদেলে ইয়ে তার বসিছে আখি বুঝিছে বসিলা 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 ধৈর্য চ্যুতি হেলা গুরু সেইভাবে আখি বুঝি বসছেন কিছু সময় পরে সেটু কম কলা যেমন গুরুঙ্কর আখি খোলা তাকে পচারা কে কোণ মতো মুখে কোশ্চিনটা পচারি মতো ন পচারিকি মতো দুই ঘণ্টা এটি বসাই সারি কে না তু গোটা কাম করে বই মেথডটা বহুত সহজ তু খালি বসিবা শিখি ইসব কে কোণ এই বসিগলে প্রিপারেশন হয়ে যাব না হ্যাঁ সব যাক হয়ে যাব এটি খালি বসে শিখি বসিলা দিনে বসিলা দুদিন বসিলা কিছু কেউটি হল না গুরুঙ্কু আউথর দুথর পচারা গুরু কে সে গোটিয়ে মেথড বসিবা শিখ ইয়ে কিছু বুঝিপালা না গুরুঙ্কর জন পট শিষ্য লা তাকে যাই পচারা কে কোণ মু আসিছি শিখিয়া গুরু কৌন বস না সেই হচ্ছে গোটা মেথড আমি সেই কিন্তু আউ কিছু কই না বসিবা শিখ
ଛୁଟି ଶେଷରେ ବସିଲା ହେଲାନି। ତାପରେ ଗୁରୁ କହିଲେ ତୁ ଯା ଘରେ ଏଇ ଜିନିଷ ଶିଖିବୁ ଆସିବୁ। କିଛି ଦିନ ଗଲା ସିଏ ବି ହେଲାନି, ଆସିକରି ପଚାରିଲା ଗୁରୁକୁ ପଚାରିଲା ପରେ ସେଇ ଶିଷ୍ୟକୁ ପଚାରିଲା କହିଲା ବସ। କହିଲା ସେ ବସିବାର ମାନେଟା କ'ଣ? ଗୁରୁ ତ ମୋତେ କହିଛନ୍ତି ବସିବା ପାଇଁ, ତୁମକୁ ବି କହିଛନ୍ତି ବସିବା ପାଇଁ, ସେ ବସିବା ମାନେ କ'ଣ? କହିଲା ଆମକୁ ବା ସେଇଆ କହିଛନ୍ତି, ମୋତେ ଟିକିଏ ସେଇଟା ବୁଝେଇ ଦେଉନା। ମୁଁ ସାଧନା କରେ ନ କରେ ମୋତେ ହଉ ନ ମୋତେ କୁହ, ମୁଁ ବସିବି କେମିତି ମୋତେ କୁହ। କହିଲା ବସିବୁ ଜାଣିବୁ ନା? ହଁ। ନା ଗୁରୁ ଯେମିତି ବସିଛନ୍ତି ସେଇଭଳିଆ ବସିବୁ? ନା କେମିତି କ'ଣ ବସିଛନ୍ତି? ନା ତାହେଲେ ଗୁରୁ ବସିଛନ୍ତି, ତୁ ଯେତେବେଳେ ବସିଥିଲୁ ସେତେବେଳେ ପିମ୍ପୁଡ଼ି କାମୁଡ଼ୁଥିଲେ? କହିଲା ହଁ, ପିମ୍ପୁଡ଼ି କାମୁଡ଼ୁଥିଲେ, ଜନ୍ଦା କାମୁଡ଼ୁଥିଲେ, ଧୂଳି ଉଡ଼ୁଥିଲା, ସବୁଯାକ ହେଉଥିଲା। କହିଲା ତୋତେ ଯେତେବେଳେ ହେଉଥିଲା କ'ଣ ଗୁରୁଙ୍କୁ ହେଉନଥିଲା? ପଚାରୁଛନ୍ତି ତୁମକୁ ଯେତେବେଳେ ବସିଥିଲ, ତୁମକୁ ଯେତେବେଳେ ଏଇସବୁ ଜିନିଷ ତୁମର ହେଉଥିଲା, ସେତେବେଳେ କ'ଣ ଗୁରୁଙ୍କର ହେଉନଥିଲା? ନା ହଁ। ଆଚ୍ଛା ଗୁରୁ ତ କେତେବେଳେ ଛାଟି ପିଟି ହେଇନଥିବେ, ତୁମେ ଯାଇକରି ଜନ୍ଦାକୁ ପିମ୍ପୁଡ଼ିକି ହୁଡ଼େଇ ହୁଡ଼େଇଥିବ, ମାଛି ମାରିଥିବ, ଏସବୁ ଜିନିଷ ହେଇଥିବ, ଗୁରୁ ତ କିଛି କ'ଣ? ନା ନା ତାଙ୍କର କିଛି ହେଇନି ନା, ବୁଝିପାରିଲ ତ? ନା ହଁ। ଯେତେବେଳେ ତା'ର ଉଦ୍ଦେଶ୍ୟ ହେଉଛି କ'ଣ ନା, ପିମ୍ପୁଡ଼ିମାନେ କାମୁଡ଼ିବେ, ମଶାମାନେ ଆପଣଙ୍କୁ ମାଛିମାନେ ଡିଷ୍ଟର୍ବ କରିବେ, ଜନ୍ଦା ଆସି କାମୁଡ଼ିବେ, ଏସବୁ ଜିନିଷ ହେବ। ଗୋଟେ ସମୟ ଆସିକରି ପହଞ୍ଚିବ, ଜନ୍ଦା ଆଉ କାମୁଡ଼ିବନି, ପିମ୍ପୁଡ଼ି ଆପଣଙ୍କୁ କାମୁଡ଼ିବନି, ମଶା ମାଛି ମଧ୍ୟ ଆପଣଙ୍କୁ ଡିଷ୍ଟର୍ବ କରେନା। କାହିଁକି ସେ ଭାବିବେ ଯେମିତି ଆମେ ପଥରକୁ କାମୁଡ଼ିଲେ ଯେମିତି ପଥରର କିଛି ରିଆକ୍ସନ୍ ନାହିଁ, ସେମିତି ଆର ରିଆକ୍ସନ୍ ନାହିଁ, ଏଇଟା ହ୍ୟୁମାନ୍ ବିଙ୍ଗ୍ ହେଇନଥିବ, ପଥର ହେଇଥିବ, ସେଇ ହେଉଛି ପ୍ରିଲିମିନରି ଷ୍ଟେଜ୍। ଏଭଳିଆ ହେଇଛି, ସେ କହିଲା ମୁଁ ବୁଝିଗଲା, ଏମିତି ପ୍ରସ୍ତୁତି ଦରକାର, ମୁଁ କ'ଣ ଜାଣିଛି, ଛାଡ଼ି ଚାଲିଗଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। କ'ଣ କହୁଛି, ଜଣେ ଆସିକରି ପଚାରୁଛି, କହୁଛି ଏଇନେ କ'ଣ କହିଲୁ ନା, ରାସ୍ତାରେ ଯାଉଛି, ଯାଇ ଯାଇକରି କ'ଣ କହୁଛି ନା ପଡ଼ିଗଲା, ଗୁରୁ କହିଛନ୍ତି ପଡ଼ିଗଲା। ତା ପଚାରିଲା, କେତେ ବାବୁ ତୋର କ'ଣ ହେଲା? ତାକୁ ଉଠେଇଲେ, ଝାଡ଼ି ଝୁଡ଼ି ଦେଲେ, କ'ଣ ହେଲା? ରାତି ହେଇଗଲା, ବାଟଟା ଖାଲ ଖମା, ଖଣ୍ଡିଆ ଖାବରା ହେଇଥିଲା, ସିଏ ଅନ୍ଧାରରେ ଦେଖାଯାଉନଥିଲା। ସେଇଟା ତାକୁ ଗୁରୁ କହୁଛନ୍ତି, ତୁ ଏତେ ଗୁଡ଼ା କଥା ବାବା ରହ, ଆଉ ତୁ ମୋତେ ଆଉ କାରଣ ବୁଝାନା, ରାସ୍ତାଟା ସେମିତି ପଡ଼ିଛି, ରାସ୍ତାଟା ତୋ ପାଇଁ ତିଆରି କରିଦେଇ ପାରିବୁ ନା, ତୁ ଆଜି କହିବୁ ମାର୍ବଲରେ ତିଆରି କରିଦେବ, କାଲି କହିବୁ କଂକ୍ରିଟରେ ତିଆରି କର, ତା ପରଦିନ କହିବୁ ଏଇଟା କାଦୁଅ ହେଲା, ଏମିତି ତତେ ତିଆରି ହୋଇପାରିବନି। ରାସ୍ତାଟା ତିଆରି ହୋଇଛି, ଯେମିତି ମ୍ୟାଟେରିଆଲ ରାସ୍ତା ତିଆରି ହୋଇଛି, ସେମିତି ସାଇକୋଲୋଜି ମାନେ କ'ଣ ହେଉଛି, ସ୍ପିରିଚୁଆଲ ରାସ୍ତା ବି ତିଆରି ହୋଇଛି। ତୁ ଆକୁ ତାକୁ ଦେଉଛ ଦେ ନା, ଚାଲିର ଦୋଷ କି ବାଟର ଦୋଷ, ରାତିର ଦୋଷ କି ନିଦର ଦୋଷ, ସ୍ୱପ୍ନର ଦୋଷ କି ଆଖିର ଦୋଷ, ଇଏ ଦୋଷ କହ ନା, ତୁ ଖାଲି ଗୋଟାଏ ଜିନିଷ କହ, ବରଂ ତୋର ଦୋଷ ତୁ ଚାଲି ଜାଣିନୁ। ତେଣୁ ଚାଲିବା କେମିତି ହେଲେ ଆଗେ ଶିଖ, ତାପରେ ଚାଲିବା ଆରମ୍ଭ ଦୌଡ଼ିବା ଆରମ୍ଭ କରିବୁ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଜଣେ ଆସିକରି ବ୍ୟବସାୟ କରୁଥିଲା, ହଠାତ୍ ତା ଭିତରେ ଗୋଟେ କାଇଁ ଫ୍ରଷ୍ଟ୍ରେସନ୍ ଆସିଲା, ଯାଇକରି ଗୁରୁ ଜଣେ ନେନେ ବୋଲିକି ଜଣେ ଜେନ୍ ଗୁରୁ ଥିଲେ, ତାଙ୍କୁ ଯାଇକରି ପଚାରିଲା, କହିଲା ଆଜ୍ଞା କେମିତି କ'ଣ ମୁଁ ଧ୍ୟାନ କରିବି, କେମିତି ମୁଁ ଧ୍ୟାନ କରିବି, ମୋତେ ଏଇ ଯେଉଁ ଜିନିଷ କୁହନ୍ତୁ। ସେଇଟା ଗୁରୁ କ'ଣ କରେ, ଆଖି ବୁଝିକରି ବସିଲେ, କିଛି କହିଲେ ନାହିଁ। ଇଏ ସେଇଟା ବୁଲି ବହୁତ ସମୟ ବସିଲା ପରେ ପଚାରିଲା, କୋଶ୍ଚିନ୍ ପଚାରିଲା, କ'ଣ ସେ କିଛି କହିଲେ ନା, ପୁଣି କିଛି ସମୟ ଗଲା, ବସି ବସିକରି ପଚାରୁଛି କ'ଣ, ସେ କିଛି କହୁନାହାନ୍ତି। ଏ କଥା ଶୁଣି ସାରିଲା ପରେ ମାନେ ରସିବି ସନ୍ଧ୍ୟା ହେଇଗଲା, ହୁକ୍ରେ ଉଠିଲା, ଖୁସି ହେଇଗଲା, ଖୁସି ହେଇକରି ଘରକୁ ପଳେଇ ଆସିଲା, ଖୁସି ହେଇକରି ଘରକୁ ପଳେଇ ଆସିଲା, ଗୁରୁ କିଛି କହିନାହାନ୍ତି। ତା ସ୍ତ୍ରୀ ଆସିଲା, କ'ଣ ନା ପାଇଗଲି, ଜ୍ଞାନ ପାଇଗଲି ନା, କେମିତି କ'ଣ ତମେ ଜ୍ଞାନ ପାଇକରି ପଳେଇ ଆସିଲ, ସେସବୁ ତାକୁ ବୁଝାଉଛନ୍ତି, କେମିତି ଜ୍ଞାନ ପାଇଲି ଜାଣିଛୁ ନା ନାହିଁ। ମୁଁ ଯାଇଥିଲି ସେ ଗୁରୁଙ୍କୁ, ଗୁରୁ ହେଉଛନ୍ତି ନେନେ, ଯିଏକି ପ୍ରସିଦ୍ଧ ଜୈନ ଗୁରୁ, ମୁଁ ତାଙ୍କୁ ଦୁଇଥର କ'ଣ କହିଲି, ଦୁଇଥର ସେ ମୋତେ କହିଲେ ବସ, ତାଙ୍କର ଆଖି ବୁଝି ବସିଗଲେ, ମୁଁ ବି ଆଖି ବୁଝି ବସିଗଲି, ସିଏ ସ୍ଥିର ହେଇକରି ବସିଲେ, ମୁଁ ଅସ୍ଥିର ହେଇକରି ବସିଲି, ଦୁଇଥର ପ୍ରଶ୍ନ ପଚାରିଲି। ପ୍ରଥମ ଥର ଯେତେବେଳେ ପ୍ରଶ୍ନ ପଚାରିଲି, କ'ଣ ପାଇଲି ନା, ମୁଁ ସେତେବେଳେ ବସିକରି ଭାବିଲି, ମୋ ପୁଅ ଦୋକାନ ଖୋଲିଥିବ ତ, ଦୋକାନକୁ ଛାଡ଼ି ଦେଇକରି ଆସିଛି, ଯେମିତି କହିଲି ନା, କମଳକୁ ମୁଁ ଛାଡ଼ିବାକୁ ପ୍ରସ୍ତୁତ, କିନ୍ତୁ କମଳ ମୋତେ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ବାହ୍ୟ ଭାବରେ ମୁଁ ଦୋକାନଟା ଛାଡ଼ିଦେଲି, ଆଉ ମୋର କିଛି ଦରକାର ନାହିଁ, ମୁଁ ପଳେଇ ଆସିଲି, କିନ୍ତୁ ମୋ ମନରେ ଥିଲା ମୋ ପୁଅ ଦୋକାନ ଖୋଲିଛି ତ, ପ୍ରକୃତରେ ପାରୁଥିବ ତ, କଷ୍ଟମରମାନେ ତାକୁ ଠକି ଦେଇଯାଉଛି ତ, ଲାଭ ହେଉଛି କି ନାହିଁ, ଇଏ ହେଉଛି ଯେତେବେଳେ ପ୍ରଥମ ଥର ପଚାରିଲି। କିଛି ସମୟ ଚାଲିଗଲା, ଆଉ ଟିକିଏ ଧ୍ୟାନରେ ବସିଗଲି, ଧ୍ୟାନରେ ବସିଯାଇ ସାରିଲା ପରେ ମୁଁ ସେଇଟା କ'ଣ କଲି, ବସିକରି ଭାବିଲି, ସେତେବେଳେ କ'ଣ ନା, ଗୁରୁଙ୍କୁ ଯେମିତି କିଛି ଆସୁନି, ତାଙ୍କର କିଛି ଧାରଣା ନାହିଁ, ସିଏ ଭଗବାନଙ୍କ ଚିତ୍ତରେ ଯେମିତି ଲୀନ ହୋଇଯାଇଛନ୍ତି, ସେଇଭଳିଆ ମୁଁ କ'ଣ କଲି ନା, ବ୍ୟବସାୟରେ ଲୀନ ହୋଇଛି। ଯେମିତି କ'ଣ ନା, ମୁଁ ଯେତେବେଳେ ବ୍ୟବସାୟ କରେ, ଘରଦ୍ୱାର କଥା ଭୁଲିଯାଏ, ସଂସାର କଥା ଭୁଲିଯାଏ, ତୁମମାନଙ୍କ କଥା ଭୁଲିଯାଏ, ଠିକ୍ ସେଇଭଳିଆ ଯେତେବେଳେ ଗୁରୁ ତପସ୍ୟାରେ ବସୁଛନ୍ତି, ସିଏ କହୁଛନ୍ତି ତାଙ୍କର ଏମିତି ତଲ୍ଲୀନ ତନ୍ମୟ ଭାବ ଆସିଯାଇଛି, ଏଇଟା ହେଉଛି ଯୋଗର ଧ୍ୟାନର ହେଉଛି ପ୍ରଥମ କଥା। ତେଣୁ ସେଇଥିପାଇଁ କହିଲେ କ'ଣ ନା, ଯୋଗ ଆମେ କହିଲେ ଧ୍ୟାନ କ'ଣ କରୁଛୁ ନା, ଚାଲ ଯିବା ଘରଟା ବନ୍ଦ କରିଦେବା, ଧୂପ ଦୀପ ଜଳିବା, ଆଉ କ୍ୟାଣ୍ଡେଲଟିଏ ଜାଳିଦେବା, ବସିକିରି ଆମେ ମା ମା ବା ଡାକିବା, ଠିକ୍ ଅଛି, ଧ୍ୟାନ କରୁଛନ୍ତି, କିଛି ଅସୁବିଧା ନାହିଁ, କୌଣସି ପ୍ରୋବ୍ଲେମ୍ ନାହିଁ, ବିଭିନ୍ନ ପ୍ରକାର ଅଛି, ସେସବୁ ହେଉଛନ୍ତି। କିନ୍ତୁ ଶ୍ରୀଅରବିନ୍ଦୁ ମା ଆପଣଙ୍କ ପାଇଁ ସରଳ ଜିନିଷ କରିଦେଲେ, କ'ଣ କହିଲେ, ୱାର୍କ ଡନ୍ ଇନ୍ କଣ୍ଟାକ୍ଟ ଇଜ୍ ମେଡ଼ିଟେସନ୍, ଭଗବାନଙ୍କୁ ଯାହା ବି କାମ କରୁଛ କର, ଭଗବାନଙ୍କ ସହିତ ଯୁକ୍ତ ହୋଇକରି କର, ତାହା ହେଉଛି ଧ୍ୟାନ। ୱାର୍କ ଡନ୍ ଇନ୍ ଟ୍ରୁ ସ୍ପିରିଟ୍ ଇଜ୍ ମେଡ଼ିଟେସନ୍, ଯଦି ଏଇଟା ମୋ କାମ ସେଇଟା ତୁମ କାମ ବୋଲିକରି ଚିନ୍ତା କରିବ, ସେତେବେଳେ କଳିକଜିଆ ହେବ, ଝଗଡ଼ା ହେବ, ସେତେବେଳେ ପ୍ରୋବ୍ଲେମ୍ ହେବ। ଯେତେବେଳେ କହିବ ସବୁଯାକ ଭଗବାନଙ୍କର କାମ, ସେତେବେଳେ ଝଗଡ଼ା ହେବାର କିଛି ପ୍ରଶ୍ନ ନାହିଁ, ସମୟ ଆସିକରି ହେଇସାରିଲାଣି। ତେଣୁ ମୁଁ ଆପଣଙ୍କୁ କେବଳ 9 ସବ୍ ହେଡ଼ିଂରେ ଆପଣଙ୍କୁ ଆଲୋଚନା କରିଛି, ତାର ପରବର୍ତ୍ତୀ ଅବସ୍ଥାରେ ମୁଁ କହୁଛି ନେସେସିଟି, ଯାହା ଏ ଟପିକ୍ରେ ଅଛି, ଏ ଯାହା ଯେଉଁ ଜିନିଷ ଲେଖା ହେଇଛି, ତାହାର ସାରାଂଶ ହେଉଛି 27 25 ସବ୍ ହେଡ଼ିଂରେ ନେସେସିଟି, କାହିଁକି
प्रिपेरेसन ऑन एसएससीटी कौन तार परवर्ती अवस्था आलोचना होती विभिन्न प्रकार अप्रोक्सीमेटली आठ दस प्रकार मेथड अच्छी दिव्यकर्मी हम ऑर्डिनरी लोकर आरंभ कर दिव्यकर्मी पर्यटन केमी हम तार परवर्ती अवस्था ओपनिंग टू द मदर माँ के प्रति मुझे केमी खोलि तार स्टेप्स गुड़िया कौन हम तापर मेथड हूँ कौन ताकू कही सारापर बेसिक रिक्वायरमेंट जहाँ आपड़ कहते विश्वास छःटा स्तर ताकूक विभिन्न समय आपदेवी छाड़ू तापर कहते फास्ट नेसेसरी स्टेप टू प्रिपेयर फर द पूर्ण योग जदि मुझ पूर्ण योग करा चाहूँ मुझे योग कथ कहूनी कारण श्री अरविंद योग खाली योग दिश योग माइंड योग आवर योग इंटीग्रल योग सुप्रामेंटल योग योगा ऑफ ट्रांसफॉर्मेशन योगा ऑफ सरेंडर योगा ऑफ नॉलेज योगा ऑफ विजडम विभिन्न प्रकार शब्द यूज कर सब प्रकार अर्थ एका नुह जम्मा तक डोंट बी कन्फ्यूज डोंट बी कन्फ्यूज तेरे कह कौन बुझेगा कौन क्लास कथा छाड़ू से कहे ना जो सब हेडिंग आपको गोटाए जिन आपको मतलब कही कौन ना बी रेडी फर द कौन कौन जहाँ कहते मैंने प्रथम डिवाइन टीचिंग को शुणापी पढ़ापी आप प्रस्तुत होते तेणु से रिसीव द डायरेक्ट टीचिंग बोलिए जो कहते तेणु से पढ़ू ये कन्फ्यूजन आपको छाड़ू मनीष कौन पढ़ाऊँ को छाड़ू यही जिनस आसतु तेणु ताक पढ़ी सारापर आउ गोटे सुंदर स्टेप थी जो पतंजलि योगर जो आठटा स्टेप करा साधना प्राक्टिस कर तार स्टेप कौन तेणु आप्रोक्सीमेटली ये टॉपिक अंत 200 प्रकार स्टेप्स अच्छी विभिन्न मेथड रे तेणु आम तार आज केवल 9 स्टेप उपरे आम कि आलोचना कलु समय आमको आम समय प्रबंधी भितर तारी तारी जो चक्रव्यूह भितर आम बंदी तेणु ये आमको आज टाइम परमिट करी तेणु आपण विथ ड्यू अपोलोजी बहुत सहज टॉपिक थिला बोलिक आम जो भाविले कि जहाँ बाट जापारे परवर्त अवस्था आम देखा आपण मानक विदाय नौ वंदे मातरम नमस्कार गुड नाइट धन्यवाद।